नमस्कार प्रिय दर्शक बंधु, संपर्क इंडिया द्वारा प्रस्तुत अनुभूति रूप दे कार्यक्रम आज अध्याय को आपण स्वागत करंदा। ईश्वर ठीक आश्रय नहीं व्यक्ति अनुभूतिर बेलाभूमि चलु चलु विभिन्न ढेव द्वारा आघातप्राप्त हेले भांगी न पड़ी विचलित न हो से सबको सहज अतिक्रम कर आगक बढ़ी चलती, कारण से मैंने ईश्वर ठीक विश्वास दृढ़ भरसारे अटल एवं प्रेम बद्धमूल थापरी व्यक्ति विशेष अनुभूति अन्य मानु खूब निरा हवा संगे संगे आमपाई शिक्षण होता है। यहीपर निरा अनुभूति आज आम सहित बांटापी आम गण से जो अतिथि दंपति अच्छा से मैंने रेभरेन्ट परितोष राउत और सहधर्मी श्रीमती मर्सी राउत, तेज चलतु से स्वागत करवा। नमस्कार आज्ञा। नमस्कार। अनुभूति पद कार्यक्रम को आपण दुई जन को स्वागत करुची। धन्यवाद। आमर अतिथि दंपति परिचय कहबी रेभरेन्ट परितोष राउत और सहधर्मी श्रीमती मर्सी राउत सेरामपुर कॉलेज रु बैचलर ऑफ डिविनिटी डिग्री हासिल करने रेभरेन्ट राउत पुनर्बार एशिया थियोलॉजिकल एसोसिएशन रे एमटीएस डिग्री हासिल करमार्थिक शिक्षा समाप्त पर उभय केरल स्थित बिलीवर्स चर्च थियोलॉजिकल सेमिनार रे अध्यापना कार्य करथिले। ता छड़ा मिसेस मर्सी राउत बिलीवर्स चर्च सिनड वुमेन्स फेलोशिप रे मध्य सेक्रेटरी भावे कार्य करथिले। परवर्ती समय रे 2013-2016 उभय गुरगांव स्थित बिलीवर्स चर्च को बदली गले। बिलीवर्स चर्च बाइबल कॉलेज रे रेभरेन्ट राउत अध्यक्ष भावे 3.5 वर्ष कार्य मिसेस राउत बिलीवर्स चर्च दिल्ली डायसिस रा डायसिशियन वुमेन्स फेलोशिप रा लीडर भाव कार्य करते। 2016 रेभरेन्ट राउत निज सहर कटक को आसी सीएनआई रा इंग्लिश बैप्टिस्ट चर्च रे प्रेसबिटर इनचार्ज भाव दायित्व ग्रहण कर आज पर्यंत प्रभु सेवा कर। ताछड़ा रेभरेन्ट राउत आउ गोटे परिचय होची से जन सुगायक एवं ओडिया ख्रीष्टीय संगीत अनेक रचना करचंती सुर संयोजन एवं निर्देशना मध्य देचंती। मिसेस राउत कटकासी कटक न्यू स्टेट स्कूल रे स्टूडेंट काउंसलर भावे कार्य करिवा संगे संगे प्रभु को सेवा कार्य मध्य करचंती। तबे चालंतु सेमांग थरु सुनिबा सेमांग जीवन रे किछि मनछ अनुभूति।
ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିର ପଦକୁ। ପ୍ରଥମେ ରେଭରେଣ୍ଡ ରାଉତ ଆପଣଙ୍କଠୁ ଆରମ୍ଭ କରିବା, ଆପଣଙ୍କର ବାଲ୍ୟକାଳ କେଉଁଠି ଆଉ କିପରି କଟିଥିଲା, କିଛି ପରିବାର ବିଷୟରେ ବି କୁହନ୍ତୁ। ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ସମ୍ପର୍କ ମିଡ଼ିଆ, ଯେଉଁମାନେ ଆଜି ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ଆମର ଜୀବନର କିଛି ଅନୁଭୂତି ସେୟାର କରିବା ପାଇଁ। ଆଉ ବିଶେଷ ଭାବରେ ଯେତେବେଳେ ଆପଣ ପ୍ରଶ୍ନ କରିଛନ୍ତି ମୋର ବାଲ୍ୟକାଳ ବିଷୟରେ, ମୁଁ କହିବି ମୋର ବାଲ୍ୟକାଳ ଠୁ ନେଇ ଯୁବାକାଳ ପର୍ଯ୍ୟନ୍ତ ଏହା ଗୋଟେ ଖଟା ମିଠାର ଅନୁଭୂତି ଥିଲା। ଆଉ ସାନବେଳୁ ହୁଏତ ମୋର ପ୍ରଥମେ ମୁଁ ବକଲି ସ୍କୁଲରେ ପାଠ ପଢ଼ିଥିଲି, ଆଉ ତାପରେ ଖ୍ରାଏଷ୍ଟ କଲେଜିଏଟ୍ ସ୍କୁଲକୁ ଗଲି, ଯେଉଁଥିରେ କି ଅଳକାନନ୍ଦାଙ୍କର ବାପା ଥିଲେ ଆମମାନଙ୍କର ହେଡ଼ମାଷ୍ଟର, ଆଉ ତାଙ୍କର ମଧ୍ୟ ଅଧୀନରେ ଆମମାନେ ସବୁ ପଢ଼ି ଆଜି ପର୍ଯ୍ୟନ୍ତ ବଡ଼ ହେଇଛୁ। ତାଙ୍କର ସମସ୍ତ ଅନୁଭୂତିରେ ଆମମାନଙ୍କର ଜୀବନ ମଧ୍ୟ ଦେଖାଉଛି। କେବଳ ସେତିକି ନୁହେଁ, ଆଉ ଯେତେବେଳେ ମୁଁ ଯୁବା ବୟସରେ ପାଦ ଦେଲି ସେ ସମୟରେ ହୁଏତ ମୋର ବାପା ବହୁତ ଜଲ୍ଦି ମୋତେ ଆମକୁ ବା ପରିବାରକୁ ଛାଡ଼ି ଚାଲିଗଲେ। ପରିବାରରେ କେତେ ଜଣ ଥିଲେ ଆପଣମାନେ? ପରିବାରରେ ଆମେ 10 ଭାଇ ଭଉଣୀ। ଆଚ୍ଛା, 10 ଭାଇ ଭଉଣୀ ମାନଙ୍କ ଭିତରୁ ମୁଁ ହଉଛି ସବୁଠୁ ସାନ। ବହୁତ ଗେଲା ଥିଲି ବାବା ମାଙ୍କର, କିନ୍ତୁ ହଠାତ୍ ବାବା 1999 ମସିହାରେ ସେ ଚାଲିଗଲେ। ଆଉ ତାପରେ ବି ସେତେବେଳେ ମୁଁ ବେଶୀ ବି କିମ୍ବା କୌଣସି କାର୍ଯ୍ୟ କରୁନଥିଲି, ଆଉ ସେ ସମୟରେ ଯୁବା ବୟସରେ ବି ତା ବାବା ଯିବା ପରେ ପରେ ମୋର ମା କ୍ୟାନ୍ସର ରୋଗରେ ସେ ପୀଡ଼ିତ ହେଲେ। ଯେତେବେଳେ କି କ୍ୟାନ୍ସର ତାଙ୍କୁ ହେଲା ସେ ସମୟରେ ହୁଏତ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ ଭାଇ ଭଉଣୀମାନେ, ବିଶେଷରେ ସାନ ଭାବରେ। ଆଉ ସେତେବେଳେ କୌଣସି ମୋର ଚାକିରି ବି କରୁନଥିଲି କିମ୍ବା ଆଉ ପାଠପଢ଼ା ଜଷ୍ଟ ସରି ସରି ବି ଆସିଥାଏ। ଆଉ ସେ ସମୟରେ ମୋର ଅନୁଭୂତିରେ ମୁଁ କହିବା ପାଇଁ ଚାହୁଁଛି ଯେ ମୋତେ ପକେଟ୍ ମନି ଭାବରେ ବି କିଛି ଆବଶ୍ୟକ ହେଉଥିଲା। ସେତେବେଳେ ମୁଁ ମେଲୋଡ଼ିରେ ଗାଇବା ଗୀତ ଗାଇବା ଆରମ୍ଭ କଲି, କାରଣ ସେତେବେଳେ ମୁଁ ଗୀତ ଗାଉଥିଲି ଆଉ ମେଲୋଡ଼ିରେ ଗାଇବା ଆରମ୍ଭ କଲି, ବା ଫିଲ୍ମ ଗୀତ ଦ୍ୱାରା ମୋର ଜୀବନ ଆରମ୍ଭ କରିଥିଲି, ଗୀତ ଲାଇନ୍ ଆରମ୍ଭ କରିଥିଲି। ଏଇଠି ଟିକେ ମିସେସ୍ ରାଉତଙ୍କୁ ପଚାରିବି ଯେ ଆପଣଙ୍କ ବାଲ୍ୟକାଳ କେଉଁଠି ଆଉ କିପରି କଟିଥିଲା, ତା ଛଡ଼ା ଆପଣଙ୍କ ପରିବାରରେ ସବୁ କିଏ କିଏ ଥିଲେ? ମୁଁ ମଧ୍ୟ ମୋ ତରଫରୁ ସମ୍ପର୍କର ସମସ୍ତ ମାମାନଙ୍କର ଯେତେ ଭିୱର୍ସ ଅଛନ୍ତି ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଏ ଆଉ ଏ ସୁନ୍ଦର ସୁଯୋଗ ପାଇଥିବା ହେତୁ। ଆଉ ମୋର ବାଲ୍ୟକାଳ କଟିଛି ତାଳଚେରରେ। ଆଚ୍ଛା, ଆଉ ସ୍କୁଲିଂ ବି ସେଇଠି? ହଁ, ସ୍କୁଲିଂ ମୋର ସେଇଠି। ଆଉ ଆପଣମାନେ ଶୁଣିଥିବେ ତାଳଚେର ସବୁବେଳେ କୋଲ୍ ମାଇନ୍ସ ପାଇଁ ଫେମସ୍, ଆଉ ସେଇ କୋଲ୍ ମାଇନ୍ସ ଏରିଆରେ ମୋର ବାଲ୍ୟକାଳ। ଆଉ ମୋର ସ୍କୁଲିଂ ସେଇଠି ତାଳଚେର ମଡେଲ ହାଇସ୍କୁଲରେ, ତାପରେ ମୋର କଲେଜ ମଧ୍ୟ ତାଳଚେର କଲେଜରୁ ମୁଁ ମୋର ବିଏସ୍ସି ପାସ୍ କରିଥିଲି। ଆଉ ତା ସହିତ ଗୋଟେ କଥା ମୁଁ ଏ ସ୍ଥାନରେ କହିବାକୁ ଚାହେଁ କି ମୋର ପରିବାର ଯୋଉଠି ଆମେ ରହୁଥିଲୁ ତାଳଚେରରେ, ଆମେ କେବଳ ଗୋଟିଏ ବିଶ୍ୱାସୀ ବା ଖ୍ରୀଷ୍ଟ ବିଶ୍ୱାସୀ ପରିବାର, ଆମର ଚତୁଃପାର୍ଶ୍ୱରେ ସମସ୍ତେ ଅନ୍ୟ ବିଶ୍ୱାସୀଙ୍କ ଗହଣରେ ମୁଁ ବଢିଛି। ଆଉ ସେଇଟା ହଉଛି ମୋର ବାଲ୍ୟକାଳ। ମୋର ପରିବାରରେ ମୁଁ ମଧ୍ୟ ମୋର ବାପାଙ୍କୁ ଯେତେବେଳେ ମୁଁ 6th କ୍ଲାସରେ ଥିଲି ମୋର ବାପା ଚାଲିଯାଇଥିଲେ, ଆଉ କେବଳ ମା ସିଙ୍ଗିଲ ପ୍ୟାରେଣ୍ଟ ଭାବରେ ସେ ଆମମାନଙ୍କୁ ସେତେବେଳେ, ମୋର 3 ଭାଇ ଏବଂ ମୁଁ ଗୋଟିଏ ଝିଅ, ଗୋଟେ ଝିଅ ଆଉ 3 ଭାଇଙ୍କ ଉପରେ ସେ ଘରର ଦାୟିତ୍ୱ ପଡିଥିଲା। ଆଉ ମା ଜବ୍ କରୁନଥିଲେ, ସେ ହାଉସ୍ ୱାଇଫ୍ ଥିଲେ। ଆଉ ସେଇ ମଧ୍ୟରେ ସେମାନେ 2 ଭାଇ, ମୋର ବଡ଼ 2 ଭାଇ, ସେମାନେ ତାଙ୍କର ଲାଇଫ୍ର ତାଙ୍କର ସବୁକିଛି ବିଷୟକୁ ସାକ୍ରିଫାଇସ୍ କରିକି ପରିବାରର ସବୁ ଦାୟିତ୍ୱ ନିଜ ଉପରେ ନେଇଥିଲେ। ଆଉ ମୁଁ ଆଉ ମୋର ଉପର ଯୋଉ ଭାଇ, ଆମ 2 ଜଣଙ୍କୁ ସେମାନେ ପାଠ ପଢ଼ିଥିଲେ। ସେ ତାର ବିକମ୍ କମ୍ପ୍ଲିଟ୍ କଲା, ଆଉ ମୋର ବିଏସ୍ସି କମ୍ପ୍ଲିଟ୍ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ତେବେ ଉଭୟ ତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଖ୍ରୀଷ୍ଟୀୟ ପରିବେଶରେ ବି ବଢ଼ିଥିଲେ। ତେବେ ବ୍ୟକ୍ତିଗତ ଭାବେ କେବେ ଆପଣ 2 ଜଣ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ସ୍ୱୀକାର କରିଛନ୍ତି? ପ୍ରଥମେ ରେଭରେଣ୍ଡ ରାଉତ ଆପଣ କହନ୍ତୁ। ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲି, ବାପା ମା ବି ଛୋଟବେଳୁ ସଣ୍ଡେ ସ୍କୁଲ ଯିବା ପାଇଁ ଆମକୁ ମୋତେ ବହୁତ ବାଧ୍ୟ କରିଥିଲେ, ସଣ୍ଡେ ସ୍କୁଲ ବି ଯାଏ।
संडे स्कूल सब एक्टिविटी मु पार्टिसिपेट करे किंतु प्रभु जीशु ख्रीष्ट को त्राणकर्ता भाव मोर अति निकटतर भाव ग्रहण करने मु अनेक पछरे थी आशेष भाव जिते बड़े मुझे मोर मु मेलोडी गीत गाँवी तापर पर जो कार्य भी मत मिलला चंडीगढ़ में गोटे जगार मु कार्य कली गोटे आग्रो फॉरेस्ट्री कंसर्न आपर मोर आम विभागर भी मोर है मोर भाई मैंने थे मो बापा माँ तो ना माँ भी चल जाइए 1994 रे तेणुक विभागर पर वर्ष आम बहुत खुशी थी कारण मोर मिसेस कनसीव कर किंतु जो वर्ष टी रे कनसीव कर आम बहुत खुशी थी जे आम गोटे सतान पुओ कि झीले पाइबा जाऊ आतु जो से समय टी आसला से समय से समय आम मान बहुत दुख दे जो दुखटा को आम हे तो टॉलरेट करिबा आम पे कष्ट होइतला जो पिलाटर जन्म पे माने पॉकेट रे पैसा धरी माने आगे थिलु आ पिलाट को जति पाइबा किंतु आमे जते बळे डाक्टर को पाकु जे मो जाइथली आमे दुई जन जक जाइथलु आ डाक्टर कहले पिलाटी पेट भितरे चली जाई छे ओहो तेणु करी आमे दुई जन मर्माहत होइथलु बहुत आ सेठी डॉक्टर मध्य बहुत चेष्टा करथिले से मल्ला छुआटा को केमती बाहर को आनिबे आउ दिन प्राय 11टा समय से माने चेष्टा करी करी विफल हेले तापरे मोर पत्नी कर भी लाइफ रे रिस्क हे गला जे छुआटी कर जदि अन्य किसी दिग को गति करे तबे तांको लाइफ हे तेणु करी प्राय राति ଯେତେବେଳେ ଏଗାରଟା ଦିନ ଏଗାରଟା ରାତି ଏଗାରଟା ପର୍ଯ୍ୟନ୍ତ ସେମାନେ ବାର ଘଣ୍ଟା ଟ୍ରାଏ କଲେ ଛୁଆଟି ବାହାରିଲାନି ଆଉ ମୁଁ ଚାଲିଗଲି ଯେଉଁ କ୍ୟାବିନ୍ଟି ଆମର ନିଆ ହେଇଥିଲା ସେଠି ବସିକରି ମୁଁ ପ୍ରାର୍ଥନା କଲି ପ୍ରଭୁ କାହିଁକି ଏଇ ଦୁଃଖ ଦେଇକରି ଆମମାନଙ୍କୁ ନଉଛ ଆଉ ତାପରେ ମୁଁ ଜାଣିନି ମୁଁ ସେଇ ରୁମ୍ରେ ଯେତେବେଳେ ବସିଥିଲି ସେଇ ରୁମ୍ରେ ହୁଏତ ମୁଁ ଫେଣ୍ଟ ହେଇଛି କିମ୍ବା ପ୍ରଭୁ ମୋ ସହିତ କଥା କହୁଛନ୍ତି ଅନ୍ୟମାନେ ଆସିକିରି ପ୍ରାୟ ସେତେବେଳକୁ ରାତି 1:30 ଭିତରେ ସେମାନେ ଆସିକି ଯେତେବେଳେ ନକ୍ କଲେ ସେତେବେଳକୁ ମୋର ଚେତା ଆସିଲା ମୁଁ ମୋତେ କହିଲେ ସେମାନେ ଯେ ସେଇ ମଲା ଛୁଆଟି ବାହାରି ଯାଇଛି ମୁଁ ସେଇଠି ଧନ୍ୟବାଦ ଦେଲି ଯେ ପ୍ରଭୁ ତୁମେ ହିଁ ହୁଏତ ସେଇ ଛୁଆଟି ଚାଲିଯାଇଛି କିନ୍ତୁ ତାର ମାଆକୁ ତୁମେ ରକ୍ଷା କରିଛ ଆଉ ସେଇଦିନ ହିଁ ଗୋଟେ ମୋର ଜୀବନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ଯେ ପ୍ରଭୁ ପରମେଶ୍ୱର ମୋତେ ଭଲ ପାଆନ୍ତି ଆଉ ନିଶ୍ଚୟ ତାଙ୍କର ମହତ୍ ଯୋଜନା ମଧ୍ୟ ମୋ ପାଇଁ ରହିଛି ଏଇଟା ଥିଲା ମୋର ସେଇଦିନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫରେ ଆଉ ତା ପରଠାରୁ ମୁଁ ଧୀରେ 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 ମୋର ମନ ପରମେଶ୍ୱରଙ୍କର ଆଡ଼କୁ ମୋର ମନ ବଳେଇବା ଆରମ୍ଭ କଲା ତେବେ ଆପଣ ବ୍ୟକ୍ତିଗତ ଭାବେ କେବେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ବି ସ୍ୱୀକାର କଲେ ତାପରେ ଆମମାନଙ୍କର ଗ୍ରାମର ଜଣେ ଭାଇ ଯେ କି କଟାଗୋଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ପାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ ରେଭରେଣ୍ଡ ଆଶିଷ ପାତ୍ର ଆଉ ସେ ଆମ ଘରକୁ ଆସିଥିଲେ ଆଉ ସେ ଆସି ଆମମାନଙ୍କୁ ବୁଝେଇଲେ ବୁଝେଇଲା ପରେ ଗୋଟେ ବିଷୟ ସେ କହିଲେ ଯେ ଗଡ୍ ଲଭ୍ସ ୟୁ and he has a wonderful plan for your life arthat prabhu tumaku prema karanti ebong tumaro duhinkor jibone tankar gote mahat yojana rahichi kai sei padati mate bahut touch kala acha mu sei dina bhabiyaku lagili prabhu kon satare moro gote pilati ku nei gale a satare kon moro jibone gote yojana prabhu karichanti ki au ta pore se bi kahile ଯେ ରେଭରେଣ୍ଡ ଇଏ ମିଷ୍ଟର ରାଉତ ମୁଁ ଭାବୁଛି ଯେ ପ୍ରଭୁଙ୍କର କିଛି ଯୋଜନା ରହିଛି ତୁମ ଦୁଇ ଜଣଙ୍କ ପାଇଁ ଆଉ ତମେ ଦୁଇ ଜଣ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଗେଇବାଟା ଉତ୍ତମ ହେବ ତମ ଦୁଇ ଜଣଙ୍କୁ ତା ପୂର୍ବରୁ ଆପଣମାନେ କେହି ପ୍ରଭୁଙ୍କ କାର୍ଯ୍ୟ ନଥିଲେ ନାଇଁ ତାପରେ ମତେ ମର୍ସି ପଚାରିଲେ ଯେ ସେ ତ ଏମିତି କାହିଁକି କହିଲେ ଆମେ ଦୁଇ ଜଣ ପ୍ରାର୍ଥନା କଲୁ
ଯେ ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ କଣ ଆମକୁ ଚାହୁଁଛନ୍ତି କି, ଆଉ ପ୍ରଭୁ ଏଇ ଦୁଃଖ ମଧ୍ୟ ଦେଇ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରିବା ପାଇଁ ଚାହୁଁଛନ୍ତି କି। ଆମେ ଆଉ ଦିନେ ଆମେ ଆମେ ପୁଣି ସେ ହୁଏତ ପ୍ରଭୁଙ୍କ ଚାଳନ ପାଇଁ ପୁଣି ରେଭରେଣ୍ଡ ପାତ୍ର ଆମ ଘରକୁ ଆସିଥିଲେ। ସେ କହିଲେ ଯେ ତୁମେ ଦୁଇ ଜଣ ଯୁବା ଯୁବତୀ ଭାବରେ ଅଛ, ଆଉ ଆମମାନଙ୍କର ଯେଉଁ କ୍ୟାମ୍ପସ୍ କ୍ରୁସେଡ୍ ଫର୍ କ୍ରାଇଷ୍ଟ ଅଛି, ଯେଉଁ ଅର୍ଗାନାଇଜେସନ୍ କାର୍ଯ୍ୟ କରୁଛି ବା ଯେଉଁ ମୁଭମେଣ୍ଟ କାମ କରୁଛି, ଆଉ ସେଥିରେ ବହୁ ଯୁବା ଯୁବତୀ ଭାଇମାନେ ଯେଉଁମାନେ ହଜି ଯାଉଛନ୍ତି ତାଙ୍କ ନିକଟରେ କାର୍ଯ୍ୟ କରିବା ପାଇଁ ମୁଁ ତୁମକୁ ଆହ୍ୱାନ କରୁଛି। ମୋତେ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ମୋତେ ମର୍ସି ସେଦିନ କରିଥିଲା ଯେ ଯଦି ବି ଆମେ ଯାଉ ଆମେ କେମିତି ଚଳିବା, ବା ଆମ ଆମର ତ କିଛି ଆଉ ରହିବନି, ଯେଉଁଠି ବି କାମ କରୁଛୁ ସେଠି ବି। ତଥାପି ଯେପରି ଭାବରେ ଅବ୍ରାହ୍ମକୁ ସେଦିନ ଆହ୍ୱାନ ଆସିଥିଲା, ଅବ୍ରାହ୍ମ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ହି ଷ୍ଟାର୍ଟେଡ୍ ଫଲୋଇଙ୍ଗ ଦ କମାଣ୍ଡ ଅଫ୍ ଗଡ୍। ଆଉ ସେଦିନ ଆମେ ଦୁଇ ଜଣ ବି ଆରମ୍ଭ କଲୁ ଯେ ଆମେ ପ୍ରଭୁଙ୍କ କାର୍ଯ୍ୟରେ ଯିବା। ତେବେ ଆପଣ କେବେ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତାରେ ସ୍ୱୀକାର କରିଥିଲେ? ମୁଁ ମୋର ଯୁବା ସମୟରେ ପ୍ରଭୁଙ୍କୁ ଗ୍ରହଣ କରିଥିଲି। ତାଙ୍କର ଯୋଉ ସମୟଟା ସେ କହିଲେ ଯେ ସେ ସଣ୍ଡେ ସ୍କୁଲ ର ସୁଯୋଗ ପାଇଥିଲେ, ସଣ୍ଡେ ସ୍କୁଲ ତାଲଚେରେ ସେମିତି କିଛି ନଥିଲା, ଯେହେତୁ ଆପଣ ନିଜେ କହିଲେ ଅନ୍ଧବିଶ୍ୱାସୀ ଭିତରେ ଭିତରେ ଥିଲୁ, ଆଉ ସେଠି ବହୁତ ଦୂରରେ ଗୋଟେ କ୍ୟାଥଲିକ ଚର୍ଚ୍ଚ ଥିଲା, ଯୋଉଟା କି ଯେହେତୁ ବାବା ନଥିଲେ ଆମର କୌଣସି ସେମିତି ସୁବିଧା ନଥିଲା। ତ ମୁଁ ସେଇ ଯୋଉ ସଣ୍ଡେ ସ୍କୁଲ ବା ସେଇ ଯୋଉ ଆତ୍ମିକ ଭାବରେ ବଢିବାରେ ମୁଁ ସେମିତି କିଛି ସୁଯୋଗ ପାଇନଥିଲି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ବା ସଣ୍ଡେ ସ୍କୁଲ କଣ କେମିତି ବାଇବଲ ଶିଖାଯାଏ, ପଦ କେମିତି ମୁଖସ୍ଥ କରାଯାଏ, ସେସବୁ ବିଷୟ ମୋର କିଛି ଅନୁଭୂତି ନଥିଲା। ବଟ୍ ମୋର ପ୍ରଭୁଙ୍କ ପ୍ରତି ଯେତେକୁ ମୁଁ ସେଇ ଯୋଉ ମୋର ବାବାଙ୍କର ଲସ୍ ପରେ ମୋ ଭାଇମାନଙ୍କର ଯୋଉ ସଂଘର୍ଷକୁ ମୁଁ ଦେଖୁଥିଲି, ସେ ଭିତରେ ଯେତେବେଳେ ଆମ ଘରେ ରେଗୁଲାର ପ୍ରାର୍ଥନା ଗୀର୍ଜା ହଉଥିଲା, ମୋ ମା ସେଇଟା କେବେ ବି ମିସ୍ ଆମେ କରିନଥିଲୁ, ଘରେ ସବୁବେଳେ ଗୀର୍ଜା ପ୍ରାର୍ଥନା ହୁଏ, ତା ଭିତରେ ମୋର ଗୋଟେ ପ୍ରଭୁଙ୍କ ପ୍ରତି ଗୋଟେ ଭୟ ବା ଯଦି ମୁଁ କିଛି ଗୋଟେ ଭୁଲ ପଦକ୍ଷେପ ନେବି ପ୍ରଭୁ ଅଛନ୍ତି ପ୍ରଭୁ ଦେଖୁଛନ୍ତି, ତ ସେଇ ଭୟଟା ମୋର ଥିଲା। ଆଉ ସେଇଭଳି ଭାବରେ ଯେତେବେଳେ ସେ ପ୍ରଭୁ ଭୟରେ ମୁଁ ବଢିବାକୁ ଆରମ୍ଭ କଲି, ମୋର 1995 ଜାନୁଆରୀ 5 ଦିନ ମୁଁ ସେଦିନ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିକି ମୁଁ ଜଳରେ ବାପ୍ତିସ୍ମ ନେଇଥିଲି, ଆଉ ସେଦିନ ମୋର ପରିତ୍ରାଣର ସ୍ୱାଦ ମୁଁ ଚାଖିଥିଲି। ଆଜ୍ଞା, ତେବେ ଉଭୟଙ୍କ ବିବାହର କେବେ ହେଇଥିଲା? ଆମର ହେଇଥିଲା 1997 ଫେବୃଆରୀ 5। ସେତେବେଳକୁ ଆପଣ ପ୍ରଭୁଙ୍କୁ ଗ୍ରହଣ କରିସାରିଥିଲେ? ସେତେବେଳକୁ ମୁଁ ଯେମିତି ଭାବରେ କହିଲି ଯେ ଗୋଟେ ନୋମିନାଲ ଲାଇଫ ମୋର ଥିଲା। ନୋମିନାଲ ଲାଇଫ କହିଲେ ହୁଏତ ପ୍ରଭୁଙ୍କୁ ମୁଁ ଗ୍ରହଣ କରିଥିଲି, କିନ୍ତୁ ସେତେ ଦୂର ମୋର ଯୋଉ କହନ୍ତି ଗୋଟେ ଗୋଟେ କ୍ଲୋଜ ରିଲେସନଶିପ ସେଇଟାକୁ ଆମେ ବିଲ୍ଡ ଅପ୍ କରିପାରିନଥିଲି। ତେବେ ବର୍ତ୍ତମାନ ତ ଉଭୟ ସେତେବେଳେ ଯୁବା ଯୁବତୀ ଥିବେ, ଆଉ ଯେଉଁଯାକ ବି ଏଜୁକେଟେଡ, ଆଉ ସେତେବେଳେ ଅନେକ କିଛି ସେକୁଲାର ଜବ୍ ବି ନିଶ୍ଚୟ ଥିବ, ଆଉ ଅନେକ ଚାହାନ୍ତି ଗୋଟେ ପାଠ ପଢିଲା ପରେ ଗୋଟେ ଭଲ ସେକୁଲାର ଜବ୍, ଯାହା ଆପଣ ବି କହିଲେ ନିଜେ ଯେ ଆପଣ ବି ଥିଲେ ଅଲଗା କାର୍ଯ୍ୟ କରୁଥିଲେ, ତା ଛଡା ମେଲୋଡ୍ରି ଗୀତ ଗାଉଥିଲେ, ଏପରି ଭାବେ ଲାଇଫ ଚାଲୁଥିଲା। ଏପରି କୌଣସି କୋଉ ବିଷୟଟା ଯାହାକି ଆପଣ ଉଭୟଙ୍କୁ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆକୃଷ୍ଟ କରିଥିଲା? ପ୍ରଥମେ ମିସେସ୍ ରାଉତ ଆପଣ କୁହନ୍ତୁ। ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆକୃଷ୍ଟ କରିଥିଲା ସେ ଯୋଉ ଘଟଣାଟି କହିଲେ ଆମର ବିବାହର ପରେ ଯୋଉ ହେଇଥିଲା, ସେଇଟା ମୋତେ ପର୍ଟିକୁଲାରଲି ପ୍ରଭୁଙ୍କ କାର୍ଯ୍ୟ ପ୍ରତି ଆକୃଷ୍ଟ କରେ, କାରଣ ପ୍ରଭୁଙ୍କ ସେବା କ'ଣ, ପ୍ରଭୁଙ୍କର ମିନିଷ୍ଟ୍ରି କେମିତି କରାଯାଏ, ସେସବୁ ବିଷୟରେ ମୋର କିଛି ଅଭିଜ୍ଞତା ନଥିଲା। ଯେମିତି ମୁଁ କହିଛି ମୋର ମାନେ ଲାଇଫ ସେମିତି ଥିଲା, କିନ୍ତୁ ଯେତେବେଳେ ଆମେ ସେଇ ଯୋଉ ପିଲାଟି ପାଇଁ ଆଶା କରି ବସିଥିଲୁ ଆଉ ପିଲାଟି ନଷ୍ଟ ହେଇଗଲା, ସେତେବେଳକୁ କହିବାକୁ ଗଲେ ମୋର ଗୋଟେ ବିଶ୍ୱାସରେ ଟିକେ ଶିଥିଳ ମୁଁ ହେଇଯାଇଥିଲି, କାହିଁକିନା ମୁଁ କହିଥିଲି ଭାବିଲି ଯେ ମୁଁ ପ୍ରଭୁଙ୍କୁ ଏତେ ବିଶ୍ୱାସ କଲି, ପ୍ରଭୁଙ୍କୁ ଗ୍ରହଣ କଲି, ସବୁ କଲି, ଆଉ ତାପରେ ଅବି ମୋ ଜୀବନରେ କାହିଁକି ଏତେ ବଡ ଗୋଟେ ବିପଦ। ସେତେବେଳକୁ ମତେ ଜଷ୍ଟ 20 ମାତ୍ର, ବହୁତ ମାନେ ୟଙ୍ଗ ଏଜ୍ରେ ଇଏ, ତ ସେତେବେଳକୁ ସେଇ ବିଷୟଟା ମତେ ପୁରା ଭାଙ୍ଗି ଦେଇଥିଲା, ଆଉ ମୁଁ ସେତେବେଳକୁ ଆଉ ପ୍ରାର୍ଥନା ଗୀର୍ଜା ବା ବାଇବଲ ପଢିବା ଏମିତି କିଛି ଦିନ ପାଇଁ ମଧ୍ୟ ବନ୍ଦ କରିଦେଇଥିଲି, କାରଣ ଯେତେବେଳକୁ ମୁଁ ଘରକୁ ଫେରିକି ଆସିଲି ହସ୍ପିଟାଲରୁ ମୋ କୋଳରେ ଛୁଆ ନଥିଲା, ଆଉ ସେଟା ମତେ ବହୁତ ଦୁଃଖ ଦେଇଥିଲା। ଆଉ ଗୋଟେ ମାନେ ମଦର ଭାବରେ ମୋ ପାଖରେ ମୁଁ ଛୁଆଟାକୁ ହସ୍ପିଟାଲରୁ ହିଁ ମୁଁ ମାନେ ଛାଡିକି ଆସିଲି, ତ ସେଟା ମତେ ବହୁତ ପେନ୍ ଦେଇଥିଲା।
କିନ୍ତୁ ଯେମିତି କହିଲେ ଯେ ସେ ପ୍ରଭୁଙ୍କର ଦାସ ଆମ ଘରକୁ ଆସିଥିଲେ ଆଉ ସେମାନେ ବହୁତ ପ୍ରମୁଖ ଦାସ ମାନେ ଆସିକି ସାନ୍ତ୍ୱନାର ବାକ୍ୟ ଦଉଥିଲେ, ପ୍ରାର୍ଥନା କରୁଥିଲେ, ଆଉ ସେ ମଧ୍ୟ ଆସିଥିଲେ, ସେ ମଧ୍ୟ ଆମ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଉ ତାଙ୍କ ଛଡା ଆଉ ଜଣେ ମଧ୍ୟ ପ୍ରଭୁଙ୍କର ଦାସ ସେ କଟକରେ, ସେ ମଧ୍ୟ ଆସିକି ଯେତେବେଳେ ପ୍ରାର୍ଥନା କରିଥିଲେ ସେତେବେଳେ ସେ ଗୋଟେ କଥା କହିଥିଲେ କି ପ୍ରଭୁ ତୁମର ପ୍ରଥମ ଜାତ ସନ୍ତାନକୁ ନେଇଛନ୍ତି, ଆଉ କିନ୍ତୁ ପ୍ରଭୁଙ୍କର ନିହାତି ଗୋଟେ ଉଦ୍ଦେଶ୍ୟ ଥିବ, ନିହାତି ଯୋଜନା ଗୋଟେ ଅଛି। କାହିଁକିନା ପ୍ରଭୁ ଯୋଉ କହନ୍ତି ଆମମାନଙ୍କ ଫାର୍ଷ୍ଟ ଫ୍ରୁଟ୍, ତୁମର ସେ ପ୍ରଥମ ଜାତ ସନ୍ତାନକୁ ପ୍ରଭୁ ନେଇଗଲେ। ତେଣୁକରି ହତାଶ ହୁଅ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖ। ଦେଖିବ ଏଇ ସମୟରେ ଆସନ୍ତା ବର୍ଷ ପ୍ରଭୁ ଆଉ ଗୋଟେ ସନ୍ତାନ ତୁମକୁ ନିଶ୍ଚୟ ଦେବେ, ଆଉ ସେତେବେଳକୁ ତୁମେ ଜାଣିପାରିବ ଯେ ଏଇଟା ନିହାତି କିଛି ପ୍ରଭୁଙ୍କର ଯୋଜନା ଥିଲା ବୋଲି। ତ ଏତେ କମ ମୋର ଯେହେତୁ ବୟସ ଥିଲା, ମୁଁ ସେସବୁ ବିଷୟ କିଛି ବୁଝିପାରୁନଥିଲି, କିନ୍ତୁ ତାପରେ ଯେତେବେଳେ ଆମେ ଦି ଜଣ ସେ ଯେମିତି କହିଲେ କି ଆମେ ପ୍ରାର୍ଥନା କରୁଥିଲୁ ଆଉ ବିଶ୍ୱାସରେ ଶୀଘ୍ର ତ ପଡିଯାଇଥିଲୁ, କିନ୍ତୁ ସେ କାହିଁକି କଥାଟା କହିକି ଗଲେ ବୋଲି କିଛି ମାସ ଆମକୁ ଲାଗିଗଲା, ପାଖାପାଖି ଆମକୁ 6 ମାସ ଖଣ୍ଡେ ଲାଗିଗଲା। ତାପରେ ପୁଣି ମୁଁ ଆଉ ଥରେ ମାନେ କନସିଭ୍ କଲି, ଆଉ କନସିଭ୍ କଲା ପରେ ଯେତେବେଳକୁ ସେତେବେଳକୁ ବୁଝିପାରିଲି ଯେ ଠିକ ସେଇ ନେକ୍ସଟ ଇୟର 1997 ମତେ ପ୍ରଭୁ ଆଉ ଗୋଟେ 1999 ପ୍ରଭୁ ଆଉ ଗୋଟେ ସନ୍ତାନ ମତେ ସେ ଦେଲେ। ତେଣୁକରି ସେତେବେଳକୁ ମୁଁ ବୁଝିପାରିଲି, ଆଉ ପ୍ରଥମ ସନ୍ତାନଟି ମୋର ପୁତ୍ର ସନ୍ତାନ ଥିଲା, ଆଉ ଯାହାକୁ କି ପ୍ରଭୁ ତାଙ୍କ କୋଳକୁ ଡାକିଥିଲେ, ଦ୍ୱିତୀୟ ସନ୍ତାନ ଯାହା ପ୍ରଭୁ ଦେଲେ ତା ମଧ୍ୟ ଗୋଟେ ପୁତ୍ର ସନ୍ତାନ ହେଲା। ତେଣୁକରି ସେଇ ଯୋଉ ସମୟ ଭିତରେ ଆମେ ଗତି କଲୁ, ଆମେ ନିଶ୍ଚୟ ଜାଣିଲୁ, ଆଉ ତା ଭିତରେ ଯେମିତି କହିଲେ ରେଭେରେଣ୍ଡ ପାତ୍ର ଆସିକି ଆମକୁ ପ୍ରଭୁଙ୍କ ସେବା କାର୍ଯ୍ୟ ବିଷୟରେ କହିଲେ, ଆଉ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଚାଲିଗଲୁ, କାରଣ ଆମେ ଭାବିଲୁ ଏଟା ନିହାତି। ତାପରେ ଆପଣ ଦୁଇ ଜଣ ଡିସାଇଡ୍ କଲେ ବିଡି ପଢିବେ ବୋଲି, କାହିଁକି ମୁଁ କହିଲି ଏଟା ପ୍ରଭୁଙ୍କ ଯୋଜନା ଥିଲା ବୋଲି ମୁଁ ବିଶ୍ୱାସ କଲି, କାହିଁକି ନା ସେତେବେଳକୁ ସେଇ ଯୋଉ ଯୋଉ ବର୍ଷରେ ଯୋଉମାନେ ସବୁ ରିକ୍ରୁଟ ହଉଥିଲେ ପଢିବା ପାଇଁ, ସେଟା ଗୋଟେ GCTC ଟ୍ରେନିଂ ଥିଲା, ଆଉ ସେଇ ମାନେ ସମୟର ସବୁଠୁ ଲାଷ୍ଟରେ ଆମେ ଆମକୁ ମାନେ ସେତେବେଳକୁ ସମୟ ଚାଲିଯାଇଥିଲା ତାଙ୍କର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେତେବେଳେ ଆମମାନଙ୍କ ଦୁଇ ଜଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେଲା ଯିବା ବୋଲି, ଜଣେ ତାଙ୍କର ଜଣେ ଆସୋସିଏଟ୍ ଡାଇରେକ୍ଟର ଥିଲେ, ସେ ଆମକୁ ଡାକିକିରି କଥାବାର୍ତ୍ତା କଲେ, ସେ କହିଲେ ଦେଖାଯାଉ ହେଇପାରିବ କି ନାହିଁ। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଆମେ ସବୁଠୁ ଶେଷରେ ସିଲେକ୍ଟ କଲେ ସେ, କିନ୍ତୁ ଆମେ ଦୁଇ ଜଣ ପ୍ରଥମେ ଯାଇକି ବାଙ୍ଗାଲୋରରେ ପହଞ୍ଚିଲୁ, ସେ ସମୟର ପିଲା କେହି ଆସିନଥିଲେ। ମୁଁ ସେଇ ସମୟରେ ମୁଁ ରିକଲ୍ କଲି ଯୋଉଟା ପ୍ରଭୁଙ୍କ ଦାସ କହିଥିଲେ ଯେ ଗଡ୍ ଲଭ୍ସ ୟୁ ଆଣ୍ଡ ଆଜ୍ ଏ ୱଣ୍ଡରଫୁଲ୍ ପ୍ଲାନ୍ ଫର୍ ୟୋର୍ ଲାଇଫ୍, ସେଇଟାକୁ ମୁଁ ରିକଲ୍ କଲି। ଆଉ ଆମେ ସେଇଦିନ ଡିସାଇଡ୍ କଲୁ ଯେ ଆମର ଜୀବନରେ ପ୍ରଭୁଙ୍କର ଗୋଟେ ଯୋଜନା ରହିଛି ଯେ ନିଶ୍ଚୟ ଆମେ ତାହାଙ୍କ କାର୍ଯ୍ୟରେ ଯିବା। ତେବେ ଉଭୟ ତ ଅଧ୍ୟାପନା କ୍ଷେତ୍ରରେ ଥିଲେ, ଆଉ ସେଠିକାର କିଛି ଅନୁଭୂତି ପ୍ରଥମେ ରେଭେରେଣ୍ଡ ରାଉତ ଆପଣ କୁହନ୍ତୁ। ଆପଣ ଯେହେତୁ ସେଠି 4 ବର୍ଷ କାଳ ଅଧ୍ୟାପନାରେ ଥିଲେ, ତ ତେଣୁ ସେଠି ତ କିଛି ପ୍ରକାର ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ବି ଆସିଥିବ ପିଲାମାନଙ୍କଠୁ, ବିଭିନ୍ନ ପ୍ରକାର ପରିସ୍ଥିତି ଯାଇଥିବେ ନିଶ୍ଚୟ, ସେ ଅନୁଭୂତିରୁ କିଛି ଟିକେ କୁହନ୍ତୁ। 2004 ଆମେ କ୍ୟାମ୍ପସ୍ କ୍ରୁସେଡ୍କୁ ଛାଡ଼ି ଦୁଇ ଜଣ ଯାକ ଆମେ ଗଲୁ ବ୍ୟାଚଲର୍ ଅଫ୍ ଡିଭିନିଟି ବା ଯାହାକୁ ବିଡି ବୋଲି କହୁଛୁ ଆମେ ପଢିବା ପାଇଁ ଗଲୁ କେରଳ। ସବୁଠୁ ବଡ଼ ବିଷୟ ହେଉଛି ଯେଉଁ ସମୟରେ ଆମେ ଗଲୁ 2004 ଆମର ଗୋଟିଏ ପୁଅ ସେତେବେଳକୁ ହେଇସାରିଲା, ଯେମିତି ମାସି କହୁଥିଲେ, ଆଉ ସେଇ ଶିଶୁଟିକୁ ଧରି ଆମେ ଗଲୁ। ସେ ସମୟରେ ଆଉ କେହି ସେ କ୍ୟାମ୍ପସରେ ମ୍ୟାରିଡ୍ କପଲ୍ ଆସିନଥିଲେ ବିଡି କରିବା ପାଇଁ, ଆମେ ଗଲୁ। ଦ୍ୱିତୀୟ ବିଷୟ କହୁଛି କାହିଁକି ଏଟାକୁ ମୁଁ ପ୍ରଭୁଙ୍କର ଯୋଜନା ବୋଲି ଧରି ନେଇଛି। ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ଯିଏ ସେତେବେଳେ କେରଳର ପ୍ରିନ୍ସିପାଲ୍ ଥିଲେ, ଆଉ ସେ କହିଲେ ଆପଣମାନେ ଫ୍ୟାମିଲି ସହ ଆସିଛନ୍ତି କିନ୍ତୁ ଆମମାନଙ୍କର କଲେଜରେ ରହିବା ପାଇଁ ବାସସ୍ଥାନ ନାହିଁ, କପଲ୍ ରହିବା ପାଇଁ ନାହିଁ। ତେଣୁ ମୁଁ ବହୁତ ଦୁଃଖ କଲି, ମା ପୁଅ ବସିଛନ୍ତି ଗୋଟେ ବରଣ୍ଡ, ସେଇ ଯୋଉ ଇଏଟା ଥିଲା ବାଇବଲ୍ କଲେଜ ତାର
ଇଏରେ ବସିଛନ୍ତି, କରିଡ଼ର ଏଇ ସାଇଡ଼ରେ ଗୋଟେ ଥିଲା, ଆଉ ଜିନିଷପତ୍ର ମୋର ସେଇଠି ଥୁଆ ହେଇଛି। ଯାହା ହଉ, ସେତେବେଳେ ଥିଲେ ଆମମାନଙ୍କର ବର୍ତ୍ତମାନ ଯିଏ ଅଛନ୍ତି ବିଲିଭର୍ସ ଚର୍ଚ୍ଚର ବିଶପ୍ ଜୁରିଆ ବର୍ଦ୍ଧନ, ଯିଏକି ଭୁବନେଶ୍ୱରରେ ମଧ୍ୟ ଥିଲେ ପାଷ୍ଟର ଭାବରେ ଅନେକ ବର୍ଷ କାର୍ଯ୍ୟ କରିଛନ୍ତି ବିଶପ୍, ସେ ସମୟରେ ସେ ସେଠି ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଥିଲେ କେରଳରେ। ଆଉ ସେ ମୋତେ ଯେତେବେଳେ କହିଲେ, ଆଉ ସେ ମୋତେ ଏତିକି ସାହାଯ୍ୟ କଲେ ଯେ ତାଙ୍କର ଜଣେ କେରଳର ଜଣେ ଯିଏ କ୍ଲରିକାଲ ପୋଷ୍ଟରେ ଥିଲେ, ତାଙ୍କୁ ସେ କହିଲେ ଟିକେ ୟୁ କ୍ୟାନ୍ ଗୋ ୱିଥ୍ ହିମ୍ ଆଣ୍ଡ ଫାଇଣ୍ଡ ଆଉଟ୍ ଏ ହାଉସ୍। ଆପଣ ବିଶ୍ୱାସ କରିବେନି, ସେତେବେଳକୁ ବର୍ଷା ବି ଚାଲ ପଡ଼ୁଛି, ମା ପୁଅ ସେଇ ବରଣ୍ଡାରେ ବସିଛନ୍ତି। ତାପରେ ସେ ମୋତେ ତାଙ୍କର ମଟରସାଇକେଲ ନେଇକି ଚାଲିଗଲେ କେରଳର ଏଇ ପାଖାପାଖି ଯେତେ ଅଞ୍ଚଳ ସେ ବୁଲଉଥିଲେ, ଆଉ କାଳେ କୋଉଠି ଗୋଟେ ଭଡ଼ା ଘର ମିଳିଯିବ ସେଠି ଆମେ ସେଟଲ ହେଇଯିବା, ବା ସେଠି ଯାଇକିରି ଆମେ ରହିବା, ପାଠ ପଢିବା। କିନ୍ତୁ ଆମେ ଯେତେବେଳେ ଗଲୁ, ସେତେବେଳକୁ ହୁଏତ ଦିନ ଗୋଟାଏ କି ଦୁଇଟା ଥିବ, ସନ୍ଧ୍ୟା ପାଞ୍ଚଟା ପର୍ଯ୍ୟନ୍ତ ସେଠି ଆମେ କିଛି କୌଣସି ଗୃହ ଘର ସେଠି ପାଇନଥିଲୁ। ସେତେବେଳକୁ ସନ୍ଧ୍ୟା ହେଇ ଆସୁଛି, ମେଘ ପାଗ, ଆଉ କେରଳରେ ପ୍ରାୟ ମେଘ ପାଗ ହେତୁ ବହୁତ ଜଲ୍ଦି ତାଙ୍କର ସନ୍ଧ୍ୟା ବି ହେଇଯାଏ। ଆଉ ମୁଁ ପଛରେ ବସିକିରି ତାଙ୍କର ପଛରେ ବସିକି ଭାବୁଛି ଯେ କାହିଁକି ପ୍ରଭୁ ପ୍ରଥମେ ଆଣିଲ, ଆଉ ଯଦି ଆଣିଲ ତେବେ କ'ଣ ମୋତେ ଏଇଭଳି ଅବସ୍ଥାରେ ରଖିବା ପାଇଁ ମୋତେ ଆଣିଲ କି? ଏଇ ପ୍ରଶ୍ନ ଗୁଡ଼ିକ ବହୁତ ମୋ ମନରେ ଉଙ୍କି ମାରୁଥାଏ। ଆଉ ଯେତେବେଳେ ମୁଁ ସେଇ ପଛରେ ବସି, ଗାଡ଼ି ପଛରେ ବସି ପ୍ରାର୍ଥନା କରି ଚାଲୁଥାଏ, ସେ ସମୟରେ ଯେଉଁ ଭାଇଟି ଚଲାଉଥିଲେ କେରଳର, ସେ ମାଲାୟଲି ଭାଇଟି, ଆଉ ତାଙ୍କୁ ତାଙ୍କର ଜଣେ ସାଙ୍ଗ ସାଙ୍ଗରେ ଦେଖା ହେଲା, ଆଉ ସେ କହିଲେ କୁଆଡ଼େ ଯାଉଛୁ? ସେ ମାଲାୟଲମ ଭାବରେ ସେ ମାଲାୟଲମରେ କହିଲେ ଯେ ମୁଁ ଯାଉଛି, ଏଇ ଭାଇ ଆସିଛନ୍ତି ଓଡ଼ିଶାରୁ, କିନ୍ତୁ ସେଠୁ ସିଏ ତାଙ୍କୁ କହୁଛନ୍ତି ଦେଖ ଗତକାଲି ଗୋଟେ ଘର ଏଇ ଭିତରେ ଖାଲି ହେଇଛି, ତାର କିନ୍ତୁ ଓନର ଯିଏ ସେ ରହନ୍ତି ଆମେରିକାରେ, ତାଙ୍କର ଜଣେ କାକା ଯିଏ ବୁଝାବୁଝି କରୁଛନ୍ତି ଏ ପାଖରେ ଅଛନ୍ତି ତାଙ୍କୁ। ସେତେବେଳକୁ ଅନ୍ଧାର ହେଇଯାଇଛି ପାଖାପାଖି 7:30 ଖଣ୍ଡେ। ତାଙ୍କ ଘରକୁ ଗଲୁ, ସେ ସେଠୁ ଅନ୍ଧାରରେ ଦେଖିକିରି ମୋତେ ଖାଲି ଗୋଡ଼ରୁ ମୁଣ୍ଡ ଯାଇ ଅନେଇଲେ, କାରଣ କାଳେ କିଛି ସେତେବେଳକୁ ଆତଙ୍କବାଦର ଇଏର କାର୍ଯ୍ୟକଳାପ ବି ବହୁତ ଚାଲିଥିଲା, ଆଉ ସେ ଖାଲି ଗୋଡ଼ରୁ ମୁଣ୍ଡ ଯାଇ ଅନେଇଲେ। ତାପରେ ତାଙ୍କ ମନରେ କ'ଣ ହେଲା, ସେ ଘରକୁ ଗଲେ ଗୋଟେ ଚାବିର ପେନ୍ଥା ଆଣିକିରି ମୋ ହାତରେ ଦେଲେ, କହିଲେ ଜଷ୍ଟ ୟୁ ଗୋ ଆଣ୍ଡ ସି ୱେଦର ଇଟ୍ ଇଜ୍ କମ୍ଫର୍ଟେବୁଲ ଫର୍ ୟୁ ଅର୍ ନଟ୍। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମେ ଦୁଇ ଜଣ ଯାଇ ପହଞ୍ଚିଲୁ, ଗୋଟେ ମସ୍ତ ବଡ଼ ବାଉଣ୍ଡ୍ରି, ବାଉଣ୍ଡ୍ରି ମଝିରେ ଗୋଟେ ଘର, ବଡ଼ ଗେଟ୍ ଖୋଲିଦେଲୁ, ଭିତରକୁ ଗଲୁ, ସେ ଯେଉଁ କବାଟ ବି ଖୋଲିଲୁ, ଆଉ ଦେଖିଲୁ ରୁମ୍ସ ଗୁଡ଼ା ଭଲ ଅଛି, ଠିକ୍ ଅଛି ଦେଖିଲୁ। ସାଙ୍ଗେ ସାଙ୍ଗେ ମୁଁ ତ କହିଲି ହଁ, ସେଇ ଘରେ ଆମେ ରହିବାକୁ ରାଜି ଅଛି। ସେତେବେଳକୁ ଅନ୍ଧାର ହେଇଯାଇଛି ପୁରା। ଯାଇକିରି ସେଠି ପହଞ୍ଚିଲା ପରେ ପ୍ରଭୁ କେମିତି କାର୍ଯ୍ୟ କରନ୍ତି ମୁଁ ସେଟା କହୁଛି। ମୁଁ ଯାଇକିରି ପହଞ୍ଚିଲି, ମୁଁ କହିଲି ଗୋଟେ ଅଟୋ କରିକିରି ନେଇଗଲି ଜିନିଷପତ୍ର ସବୁ ଧରି ଏଠି ଆସିବା ପାଇଁ। ଶୈତାନ ବି ତାର କାର୍ଯ୍ୟ ଚଲେଇଥାଏ, ତା ସଙ୍ଗେ ସଙ୍ଗେ ଶୈତାନ ବି ଅନେକ ପ୍ରଶ୍ନ ବି ସୃଷ୍ଟି କରୁଥାଏ। ଆଉ ଯେତେବେଳେ ମୁଁ ଗଲି ମା ପୁଅକୁ ଆଣିବା ପାଇଁ, ଆଣି ନେଇକିରି ଆସିଲି, ସେଇ ରୁମ୍ ଭିତରେ ପଶିଲୁ, ପୁଅ ବି ଟାୟାର୍ଡ ହେଇଛି, ଛୋଟ ଛୁଆ 3 ବର୍ଷ ଖଣ୍ଡେ ହେଇଥିବ ତାକୁ ବୋଧ ହୁଏ ନାହିଁ। ଆଉ ସେ କ'ଣ କଲା, ସେଠି ରୁମ୍ରେ ଖଟ ନଥିଲା, ତାକୁ ଚାଦର ପାରିକିରି ଆମେ ତଳେ ଗୋଟେ ଚାଦର ପାରି ଶୋଇଦେଲୁ, ଗୋଟେ ପଙ୍ଖା ଲାଗିଥିଲା। ଆମେ ସେଠୁ ଜିନିଷପତ୍ରକୁ ଭିତରକୁ ଯାଇକିରି ଗୋଟେ ରୁମ୍ରେ ଖୋଲିବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ଗୋଟେ ମସ୍ତ ବଡ଼ ଜୋର ଗୋଟେ ଆବାଜ ଦେଲା। ଆଉ ଯେତେବେଳେ ମୁଁ କ'ଣ ଆବାଜ ଦେଲା ବୋଲି ପଛକୁ ଆସି ଦେଖିଲା ବେଳକୁ, ଛୁଆଟି ଯୋଉଠି ଶୋଇଥିଲା ପୁଅ, ତା ଉପରେ ଯୋଉ ଫ୍ୟାନ୍ଟି ଘୁରୁଥିଲା, ସେ ଫ୍ୟାନ୍ଟା ଉପରୁ ଖସି ଯାଇଛି ତଳେ ପଡିକିରି। ଆପଣ ବିଶ୍ୱାସ କରିବେନି, ଯୋଉଠି ସେ ଶୋଇଥିଲା ତାଠୁ ହୁଏତ 1/2 ଇଞ୍ଚ ଏତିକି ଛାଡିକିରି ସେଟା ଫ୍ୟାନ୍ଟା ବୁଲୁଛି ତଳେ ପଡିକିରି, ତଳେ ପଡିକିରି ବୁଲୁଛି ଫ୍ୟାନ୍ଟା। ସେ ଛୁଆ ସେଠି ଶୋଇଛି 1/2 ଇଞ୍ଚ ଛାଡିକି, ତାର ଯୋଉ ବ୍ଲେଡ୍ ଗୁଡାକ ସବୁ ଏତିକି ଛାଡିକିରି ଅଛି ସେ ଛୁଆର, ସେ ଛୁଆର କିଛି କ୍ଷତି ହେଇନି।
ମୁଁ ସେଇଥିରୁ ଜାଣିଲି ଦୁଇଜଣ ଯାକ ଆମେ ଧନ୍ୟବାଦ ଦେଲୁ। ମୁଁ ଜାଣିଲି ଏଇଟା ପ୍ରଭୁଙ୍କ ଯୋଜନା, ପ୍ରଭୁ ଆମ ସହିତରେ ଅଛନ୍ତି, ପ୍ରଭୁ କାର୍ଯ୍ୟ କରି ଚାଲିଛନ୍ତି। ଯେତେବେଳେ ରାତି ପାହିଲା ଦେଖୁଛି ମୋ ଖିଡ଼ିକର କାଚ ଗୁଡ଼ାକରେ ଜୋକ ଭର୍ତ୍ତି ବାହାରେ। ମୁଁ କହିଲି ମୁଁ ମନେ ମନେ ଆମେ ଇଏ କଲୁ, ଆରେ ଇଏ ପୁଣି କ'ଣ କିଭଳିଆ ଜନ୍ତୁ, ଆମେ ତ ଓଡ଼ିଶାରେ କଟକରେ ତ ଏଭଳିଆ ଜନ୍ତୁ ଇଏ ଜୀବକୁ ଦେଖୁନୁ, ଚାରିପଟେ ଯାକ ଜୋକ। ସେଇଥିରେ ବି ପ୍ରଭୁ ଆମର ସହବର୍ତ୍ତୀ ହେଲେ, ଆମକୁ ସେ କଢ଼େଇ ନେଲେ। ସେଇ ଘରେ ଆମେ ପାଖାପାଖି ପ୍ରଥମ ବର୍ଷଟି ଯୋଉ ବିଲିଭର୍ସ ଚର୍ଚ୍ଚ ତାଙ୍କର ଇଏ ବନା ହଉଥିଲା, ରୁମ୍ସ ବନା ହଉଥିଲା, କିନ୍ତୁ ଗୋଟେ ବର୍ଷ କାଳ ଆମେ ସେଇ ସ୍ଥାନରେ ରହିଲୁ, ରହିକିରି ଆମେ ପ୍ରଥମ ବର୍ଷ। ମିସେସ୍ ରାଉତ ଆପଣଙ୍କୁ ଜାଣିବାକୁ ଚାହେଁ, ଯେହେତୁ କଟକ ମାନେ ଓଡ଼ିଶା, ଓଡ଼ିଆ ଭାଷାଭାଷୀ ଥିଲେ, ଓଡ଼ିଶାରୁ ଯାଇଛନ୍ତି ସୁଦୂର କେରଳ, ମାଲାୟାଲି ଭାଷା ଭାଷା ଜାଣିନାହାନ୍ତି, ଜାଗା ପୁରା ନୂଆ ଜାଗା, ନୂଆ ପରିବେଶ, ନୂଆ ଖାଦ୍ୟ ବି, ତାଙ୍କ ଖାଦ୍ୟ ଆମ ଖାଦ୍ୟଠୁ ଭିନ୍ନ, ସେଠି କେମିତି ଆପଣ ପ୍ରଥମେ ଆଡଜଷ୍ଟ କଲେ? ଏଇ ଜାଗାରେ ଗୋଟେ କଥା ମୁଁ କହିବି କି ଭାଷାଟି ମୋ ପାଇଁ ନୂଆ ନଥିଲା, ନୂଆ ନଥିଲା, କାହିଁକି ନା ମୋର ବାପା ହଉଛନ୍ତି କେରଳୀ। ଓହୋ, ଆଚ୍ଛା। ତେଣୁକରି ଯେହେତୁ ସେ ସାଉଥର, ଆଉ ମୁଁ ଟିକେ ଟିକେ ଶିଖିଥିଲି, ଜାଣିପାରୁଥିଲି, ମାନେ ଯୋଉ ଯେତିକି ବର୍ଷ ବାପାଙ୍କ ସାଙ୍ଗେ ଥିଲି ମୁଁ ସେଥିରୁ ଟିକେ ଟିକେ ଶିଖିଥିଲି, କହିପାରୁଥିଲି କହିପାରୁଥିଲି କିନ୍ତୁ ସେଠିକି ଗଲା ପରେ ସେଥିପାଇଁ ଭାଷାଟା ମୋ ପାଇଁ ଏତେ ବଡ ବ୍ୟାରିୟର ହେଇନଥିଲା। କିନ୍ତୁ ଖାଦ୍ୟ ଆଉ ସେ ସବୁ ତାଙ୍କର, ସେମାନେ ନଡ଼ିଆ ତେଲରେ କରନ୍ତି, ସବୁଥିରେ ନଡ଼ିଆ ପକାନ୍ତି, ତ କିନ୍ତୁ ଆମକୁ ଯେତେବେଳେ ନିଜେ ଗୋଟେ ଘର ଯୋଉ ପାଇଗଲୁ, ସେ ଯୋଉ କହୁଥିଲେ ଘର ପାଇଲୁ ବୋଲି, ସେ ଘର ପାଇଲା ପରେ ଆମେ ନିଜେ ଆରମ୍ଭ କଲୁ ରନ୍ଧା। ଆଉ ସେଠି ଯେହେତୁ ବହୁତ ବେଙ୍ଗଲୀ ମାନେ ରହନ୍ତି କେରଳରେ, ସେମାନେ ସୋରିଷ ତେଲ ସେମାନେ ୟୁଜ କରନ୍ତି, ତ ସେଟା ଆମେ ବି ବ୍ୟବହାର କରୁ, ତେଣୁକରି ସେଇଟା ଆମ ପାଇଁ ଗୋଟେ ଭଲ ବିଷୟ ହେଲା, ନିଜେ ରାନ୍ଧିକି ଖାଇଲାଟା, ତେଣୁକରି ଖାଦ୍ୟଟା ବି ଏତେ ବଡ ପ୍ରୋବ୍ଲେମ। ଉଭୟ ତ ଅଧ୍ୟାପନାରେ ଥିଲେ ନା, ପିଲାଟି ଛୋଟ, ଜଣେ ମା, ଜଣେ ଗୃହିଣୀ, ଜଣେ ସ୍ତ୍ରୀ, ତା ଛଡା ଚାକିରି, ଯେହେତୁ କର୍ମଜୀବୀ ଥିଲେ, ଏଇ ଭିତରେ କିପରି ବାଲାନ୍ସ ରଖୁଥିଲେ, କିପରି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ ଆପଣ? ବହୁତ କଷ୍ଟ ନିହାତି ହଉଥିଲା ମତେ, କାରଣ ସାନ ପିଲାଟିକୁ ଛାଡିକିରି ଯିବାଟା ଘରେ ଏକୁଟିଆ ଛାଡି, ଘରେ ଏକୁଟିଆ ନାହିଁ, ମୋ ସାଙ୍ଗରେ ଗୋଟେ ଝିଅଟା ମୋ ସାଙ୍ଗରେ ଥିଲା। ଆଚ୍ଛା। ଆଉ ଯେତେବେଳକୁ ଆମେ ସେଠି ପାଠ ପଢିବାକୁ ଗଲାବେଳକୁ, ସେ ଯେତେବେଳକୁ ପାଠ ପଢିବାକୁ ଗଲୁ ସେତେବେଳକୁ ହଉଛି ସେ ଝିଅଟି ମୋ ସାଙ୍ଗେ ଥିଲା, ପୁଅଟି ସାନ ଥିଲା, ତା ଭିତରେ ମୋର ଝିଅଟି ମଧ୍ୟ ସେ କେରଳରେ ହେଇଛି, ଦ୍ୱିତୀୟ ସନ୍ତାନଟି ମଧ୍ୟ କେରଳରେ ହେଇଛି। ମୋର ଅନୁଭୂତି ସେ ସ୍ଥାନରେ ଯଦି ଆପଣ ମୁଁ କହିବି, ତେବେ ମୋର ପଢା ସମୟରୁ ମୋର ଗୋଟେ ଅନୁଭୂତି ଅଛି, ଯୋଉଟାକି ମୁଁ କହିବାକୁ ଚାହୁଁଛି, ସେଇ କେରଳରେ ଯେତେବେଳେ ଆମେ ଦିଜଣ ଯାକ ଫାର୍ଷ୍ଟ ଇୟର ଜଏନ୍ କଲୁ, ଫାର୍ଷ୍ଟ ଇୟରଟା ଠିକ ସରିବାକୁ ଆସୁଥିଲା, ସେତେବେଳକୁ ମୁଁ ଜାଣିବାକୁ ପାଇଲି ଯେ ମୁଁ ମୋର ଦ୍ୱିତୀୟ ସନ୍ତାନ କନସିଭ୍ କରିଛି। ଆଉ ପାଠ ପଢା ଭିତରେ ମାନେ ପିଲାଟି ରହିଗଲା, ଆଉ ସେଟା କେମିତି କଣ କରାଯିବ ବୋଲି ଚିନ୍ତା ପଡିଲା, କିନ୍ତୁ ସେଟା ଯେତିକି ମୋ ପାଇଁ ଇଏ ନଥିଲା, ମତେ ଟିକେ ଲାଗିଲା ମୋର ଆଖିରେ ଟିକେ ପ୍ରୋବ୍ଲେମ ଦେଖାଉଛି ବୋଲି, ମାନେ ମୋତେ ଆଖିରେ ଝାପ୍ସା ଦେଖିବାକୁ ଲାଗିଲା, ଗୋଟେ ଆଖିରେ ତାକୁ ମୁଁ ଦେଖିବାକୁ ଚାହୁଁଛି, ଡାହାଣ ଆଖିରେ ଦେଖାଗଲାନି। ତାପରେ ଯେତେକୁ ମୁଁ ସବୁ ପ୍ରକାର ଟ୍ରିଟମେଣ୍ଟ ପାଇଁ ଯେତେକୁ ସେତେକୁ ଖ୍ରୀଷ୍ଟମାସ ଛୁଟି ଥାଏ, ଆମେ ଆସିଥିଲୁ ଘରକୁ, ଏଇଠି ମୁଁ ଦେଖେଇଲି ଡକ୍ଟରଙ୍କୁ, ସେମାନେ ଦେଖିକି ମତେ ଆଶ୍ଚର୍ଯ୍ୟ ହେଇଗଲେ କି ଯେତେକୁ ସବୁ ଟେଷ୍ଟ କଲା ପରେ ସେ କହିଲେ ଯେ ଆପଣଙ୍କ ଏ ପ୍ରୋବ୍ଲେମଟି କେବେଠୁ ଅଛି? କହିଲେ ମୁଁ ଜାଣିନି, ମୁଁ ଏବେ ଜାଣିବାକୁ ପାରିଲି ବୋଲି। ତାପରେ ସେମାନେ କହିଲେ ଯେ ସରି, କିନ୍ତୁ ଆପଣଙ୍କର ଗୋଟେ ସାଇଡ୍ ର ରେଟିନାଟା ଡ୍ୟାମେଜ୍ ହେଇଯାଇଛି ଅଲରେଡି, ତ ରାଇଟ୍ ସାଇଡ୍ ର ଆଖିରେ ଆପଣଙ୍କର ଭିଜନ ନାହିଁ। ତେଣୁକରି ମୁଁ ବୁଝିପାରିନି, ବା ସେମାନେ ବି ଜାଣିପାରିଲେନି ଯେ ଏଇଟା କେବେଠୁ ହେଇଛି, କଣ ଷ୍ଟାର୍ଟ ହେଇଛି ବୋଲି। ତ ଆପଣ ମାନେ ବୁଝିପାରୁଥିବେ ଯେ ପାଠ ପଢିବାକୁ ଯାଇଛୁ ଆଉ ଆଖିର ସମସ୍ୟା, ତେଣୁକରି ସେଇ ଜାଗାରେ ମୁଁ ପୁଣି ଆଉ ଥରେ ଭାଙ୍ଗି ଯାଇଥିଲି ଯେ ପ୍ରଭୁ ତମେ ମତେ ନେଲ ସେଇ ଜାଗାରେ ପାରମାର୍ଥିକ ବିଦ୍ୟା ହାସଲ କରିବା ନିମନ୍ତେ, ଆଉ ମତେ ଆଖିର ପ୍ରୋବ୍ଲେମଟି ଦେଲ, ମୁଁ କେମିତି ପାଠ ପଢିବି? ତ ଏଇ ଭିତରେ ମୁଁ ଯେତେକୁ ପାଠ ପଢିବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲି, ଆଉ ମୁଁ କହିଲି ମୁଁ ପଢିପାରିବିନି, ତମେ କଣ୍ଟିନ୍ୟୁ କର, ମୁଁ ପାଠ ବନ୍ଦ କରିଦେବି। ଆଉ ମୁଁ ତାପରେ ଯେତେକୁ ମୋର ପ୍ରିନ୍ସିପାଲକୁ ଆପ୍ଲିକେସନ ଲେଖିକିରି ଗଲି ଦବା ପାଇଁ, ଆଉ ସେତେବେଳକୁ ଆମର ପ୍ରିନ୍ସିପାଲ ସେ ମତେ ମୋର ଆପ୍ଲିକେସନ କୁ ଫେରେଇ ଦେଇଥିଲେ, ଜୁନିୟର ବର୍ଦ୍ଧନ ସେ ଫେରେଇ ଦେଇଥିଲେ, କହିଲେ କି ମୌସୀ ୟୁ ଗିଭ୍ ଏ ସେକେଣ୍ଡ ଥଟ୍, ତାପରେ ତୁ ମୋ ପାଖକୁ ଆସିବୁ, ତାପରେ ମୁଁ ତୋର ଆପ୍ଲିକେସନ କୁ ଆକ୍ସେପ୍ଟ କରିବି, ଆଉ ୟୁ ପ୍ରେ
एंड देन कम तो मुझे पुणे से एप्लीकेशन लेके घर को पढ़ाई घर को आसिक छस खंडे मो घर बसिली आ पाठ पढ़ी पड़े क्या डॉक्टर मतलब कहते आखिर रेस्ट दरकार तो छस बीती जाइए तो ये मोटे सीनियर पाठे मुझे पक्षक रही जाइए मुझे समय जो प्रार्थना बहुत प्रार्थना करी कांदी कांदी प्रार्थना कर प्रभु कहीं मो संगे कहीं आउ से समय प्रभु मत गोटे कथा कही वाक्य देखी जे आम्भे परमेश्वर समग्र मर्तर परमेश्वर आम निम्ते कि असाध्य अच्छी वाक्य टी मत बहुत टच कर प्रार्थना कर प्रभु धन्यवाद देती प्रभु ना मु करी पुणी मु गली आम साक से स्थान साहली कि कंटिन्यू करी कहे वेरी गुड ଦେବି ଯେ ପ୍ରଭୁ ମତେ ସାହାଯ୍ୟ କଲେ ଯେତେକୁ ଗ୍ରାଜୁଏସନ ଆସିଲା ମୁଁ ତାଙ୍କ ସହିତ ହିଁ ମୋର ସବୁ ପେପର ଲେଖିଲି ଫାଇନାଲ ଇୟରରେ ଆଉ ମୋ ସେ ଥିସିସ ବି କମ୍ପ୍ଲିଟ କରିବାକୁ ବହୁତ ସାହାଯ୍ୟ କଲେ ଆଉ ସେ ଚ୍ୟାଲେଞ୍ଜ କୁ ଗ୍ରହଣ କରିବାକୁ ପ୍ରଭୁ ସାହାଯ୍ୟ କଲେ ଆପଣ ଜଣେ ପ୍ରେସବିଟର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି କଟକ ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚରେ ସିଏନ୍ଆଇର ସେଠି ବିଭିନ୍ନ ବର୍ଗର ଲୋକଙ୍କ ସହିତ ସବୁବେଳେ ସାକ୍ଷାତ ହଉଥିବ ସେମାନେ କିଏ କିଛି ସମସ୍ୟା ନେଇ ବି ଆସୁଥିବେ ଯୁବା ବର୍ଗ ହୁଅନ୍ତୁ ବୃଦ୍ଧ ବୃଦ୍ଧା ହୁଅନ୍ତୁ ପାରିବାରିକ ସମସ୍ୟା ଥିବ ଏସବୁକୁ କେମିତି ଆପଣ ସମାଧାନ କରୁଥିଲେ ଦେଖନ୍ତୁ ପାଳକ ଭାବରେ ଆପଣ ଯୋଉ କଥା କହିଲେ ସେଟା ହେଉଛି ସ୍ୱତଃସିଦ୍ଧ କଥା ଯେ ଅନେକ ପ୍ରକାର ସମସ୍ୟା ନେଇକିରି ଅନେକ ପରିବାରର ମା ବାପା ମାନେ ପୁଅ ଝିଅମାନେ ସେମାନେ ଆସନ୍ତି ଆଉ କିନ୍ତୁ ସେ ସମସ୍ୟା ଗୁଡ଼ିକୁ ଯେତେବେଳେ ଆମେ ଶୁଣୁ ବା ମୁଁ ଯେତେବେଳେ ଶୁଣେ ସେମାନଙ୍କ ସହିତ ବସି ମୁଁ ପ୍ରାର୍ଥନା କରେ ହୁଏତ ଏମିତି ଅନେକ ପ୍ରକାର ସମସ୍ୟା ଆସିଛି ଯେଉଁଗୁଡ଼ାକୁ ବି କହିବା ବି ଉତ୍ତମ ନୁହେଁ ବୋଲି ମୁଁ ଭାବୁଛି କିନ୍ତୁ ସେଇ ସମସ୍ୟା ଗୁଡ଼ିକରେ ବି ପ୍ରଭୁ କଥା କହିଛନ୍ତି ଆଉ ବିଶେଷରେ ଯୁବା ଯୁବତୀ ମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ପ୍ରଭୁ ଶକ୍ତି ଦେଇଛନ୍ତି ଟ୍ୟାକଲ କରିବା ପାଇଁ ହ୍ୟାଣ୍ଡେଲ କରିବା ପାଇଁ ଆଉ ସେମାନଙ୍କୁ ଉତ୍ତମ ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରଭୁ ଦେଇଛନ୍ତି ତା ନୁହେଁ ଯେ ସମସ୍ୟା ଆସିବନି ବୋଲି ସମସ୍ୟା ନିଶ୍ଚୟ ଆସିବ ନିଶ୍ଚୟ ଆସିବ କିନ୍ତୁ ପ୍ରଭୁ ସେଇ ସମସ୍ୟା ଭିତରେ ବି ଯେତେବେଳେ ଆମର ମାନେ ସେଇ ଦୁର୍ବଳ ମୁହୂର୍ତ୍ତରେ ବି ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇ ତାଙ୍କର କାର୍ଯ୍ୟରେ ସେ କଢେଇ ନିଅନ୍ତି ତେଣୁକରି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ସେ ସମୟ ତେବେ ଜୀବନରେ ଏପରି କୌଣସି ସ୍ମରଣୀୟ ମୁହୂର୍ତ୍ତ ଅଛି ଯେଉଁଠି ପ୍ରଭୁଙ୍କର ସାହାଯ୍ୟ ସହାୟତା ଉପସ୍ଥିତି ଏବେ ବି ମନେ ପଡ଼ିଲେ ଆପଣ ଆଶ୍ଚର୍ଯ୍ୟଜନିତ ହେଇଯାଆନ୍ତି ଯେ କିପରି ଏପରି ହେଲା ପ୍ରଥମେ ମିସେସ୍ ରତ୍ ଆପଣ କୁହନ୍ତୁ ମୋର ତ ଜୀବନରେ ବହୁତ ବଡ ଅନୁଭୂତି ଅଛି ଯେଉଁ ଜାଗାରେ କି ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ମାନେ ଦେଖିଛୁ ଏକ୍ସପିରିଏନ୍ସ କରିଛୁ ଆଜି ପର୍ଯ୍ୟନ୍ତ ବି ସେଟାକୁ ଭୁଲି ହୁଏନି ଆଉ ତା ଭିତରେ କେବଳ ଯଦି ଗୋଟେ କହିବି ଯେମିତି ମୁଁ କହିଲି ଯେତେବେଳେ ଆମେ କେରଳରେ ଥିଲୁ ଦୁଇଟି ସନ୍ତାନ ପାଖରେ ଥିଲେ ଆଉ ସେତେବେଳକୁ ସାହାଯ୍ୟ କରିବାକୁ କେହି ନଥିଲେ ଆଉ ନିଜେ ଘରର ପରିବାର ଲୋକ ମୋର ପରିବାର ଲୋକ ତାଙ୍କ ପରିବାର ଲୋକ ସେମାନେ ଯେତିକି ସାହାଯ୍ୟ କରୁଥିଲେ ସେଇ ସାହାଯ୍ୟରେ ଚାଲିଲୁ ତା ସହିତ ସର୍ବ ଉପରେ ପ୍ରଭୁ ଥିଲେ କିନ୍ତୁ ହଠାତ୍ ଦିନେ ଏମିତି ହେଇଥିଲା କି ଝିଅଟି ସାନ ଥିଲା 6 ମାସର ଥିଲା ଆଉ ସେଇ ସମୟରେ ସେ ଲାକ୍ଟୋଜେନ୍ ମାନେ ତାକୁ ଫିଡିଂ ହଉଥିଲା ଦିନେ ହଠାତ୍ ମୁଁ ଦେଖିଲା ବେଳକୁ ଲାକ୍ଟୋଜେନ୍ ଯେତେବେଳେ ଡବା ଦେଖୁଛି ସେ ଲାକ୍ଟୋଜେନ୍ ଡବାରେ ଏତିକି ଟିକେ ମାତ୍ର କ୍ଷୀର ପଡୁଛି ଆଉ ନାହିଁ ଆଉ ସେତେବେଳକୁ ହେଇଗଲାଣି ରାତି 7-8 ପାଖାପାଖି ଆଉ ଏତେ ମାନେ ପିଲାଟି ଲାକ୍ଟୋଜେନ୍ ଖାଉଥିଲା ତ ସେତେବେଳକୁ ଆଉ ଆମ ପାଖରେ ଅର୍ଥ ବି ନଥିଲା ଯେ ତା ପାଇଁ ଯାଇକି ଦୌଡି ଯାଇକି ଲାକ୍ଟୋଜେନ୍ କିଛି ନେଇକି ଆସିବା ପାଇଁ ପୁରା ଆମମାନଙ୍କର ପୁରା ନିଲ୍ ଆମେ ଥିଲୁ ତ ଚିନ୍ତା ମଧ୍ୟରେ ଥିଲୁ ତାପରେ ମୁଁ ଏ ବିଷୟଟି ଆଙ୍କୁ କହିଲି ମୁଁ କହିଲି ଏତିକି ଟିକେ ମାତ୍ର ଲାକ୍ଟୋଜେନ୍ ଅଛି କାଲି ତ ଆମେ କଲେଜ ପଳେଇବା ଆଉ ପିଲାଟି ଖାଇବ କଣ ଆଉ କିଛି ତ ନାହିଁ କ୍ଷୀର ତ ସେଠୁ ଭାବୁଛୁ କିନ୍ତୁ କିଛି କରିପାରୁନୁ ଏତେ ରାତିରେ କାହାଠୁ କାହା ପାଖରେ ଯାଇକି ମାନେ ବିଦେଶରେ ଅନ୍ୟମାନଙ୍କ ପାଖରେ କାହାକୁ ଯାଇକି ସାହାଯ୍ୟ ମାଗିବା ବି ମାନେ ଗୋଟେ ଲଜ୍ଜାର ବିଷୟ ମଧ୍ୟ ଆଉ ସେଇ ସମୟରେ
ସେମିତି କହିଲେ ଆମେ କହିଲି କହିଲେ ଦେଖିବା କାଲି ସକାଳେ ଦେଖିବା କଣ ହଉଛି, ଆମେ ଶୋଇବାକୁ ଗଲୁ କିନ୍ତୁ ଶୋଉଛୁ କେବଳ କଡ ଲୁଟୁଛୁ ନିଦ ହଉନି, କାରଣ କାଲି ସକାଳେ କଣ ହବ ସେଥିପାଇଁ ବୋଲିକି ଆମର ବହୁତ ବଡ ଚିନ୍ତା। ଠିକ ରାତି ଦିଟା ତିନିଟା ବେଳକୁ ଯେତେକୁ ମୁଁ ଅନଉଛି ସେ ମଧ୍ୟ ଶୋଇନାହାନ୍ତି, ସେ ଉପରକୁ ଅନେକ ପଡିଛନ୍ତି। ତାପରେ ମୁଁ ମଧ୍ୟ ମତେ ନିଦ ହଉନି, ସେ ଦି ଜଣ ଯାକ ଉଠିଲୁ ଆଉ କହିଲୁ କି ଚାଲ ପ୍ରାର୍ଥନା କରିବା। ତ ଆମେ ଦି ଜଣ ପରସ୍ପରର ହାତ ଧରିକି ଆମେ ସେ ଖଟ ଉପରେ ବସିକି ପ୍ରାର୍ଥନା କଲୁ, ଛୁଆଟି ଶୋଇଥାଏ ତାକୁ ଦେଖିଲୁ ଆଉ ତାପରେ ଶାନ୍ତିର ନିଦ ଆମେ ଶୋଇପଡ଼ିଲୁ। ଆଚ୍ଛା ସକାଳେ ଯେତେକୁ ଉଠିଲୁ, ସକାଳେ ଉଠିକି ସେଇ ଯେତିକି କ୍ଷୀର ଥିଲା ସେତିକିରେ ମୁଁ ତାର କ୍ଷୀର ବନେଇଦେଲି ଆଉ ଝିଅଟିକୁ ମୋ ପାଖରେ ଯୋଉ ଝିଅଟି ଥିଲା ତାକୁ ମୁଁ କହିଲି ମୁଁ ଭାତ ବସେଇ ଦେଇଛି ଆଉ ପେଜଟାକୁ ଗାଳି ଦେଇଛି, ତେବେ ବି ସେଇ ଯୋଉ ପେଜଟା ଅଛି ତାକୁ ଟିକେ ପାଣି ମିଶେଇ ଦେବୁ, ଟିକେ ଥିନ୍ କରିଦେଇକି ପତଳା କରିଦେଇକି ଲୁଣ ଟିକେ ମିଶେଇକି ଯଦି ଏଇଟା ସରିଯିବ ତେବେ ତାକୁ ସେଇଟା ଦେଇକି ଦେବୁ। ମନରେ ବହୁତ କଷ୍ଟ ହଉଥିଲା କି ଛୁଆଟିକୁ ମାନେ କ୍ଷୀର ଦେବା ପାଇଁ ଆମ ପାଖରେ ନାହିଁ ବୋଲି ଆଉ ପେଜ ଦେବାକୁ ବୋଲି ଠିକ ଅଛି ଯାହା ଅଛି, ତେଣୁକରି ସେୟା କରିକି ପଳେଇଲୁ ଆମେ କଲେଜ। ପାଠ ପଢାରେ ମନ ଲାଗୁନି, ପଢେଇବାକୁ ବି ଇଚ୍ଛା ହଉନି, ଆଉ ଏଇ ସମୟରେ ଆମମାନଙ୍କର ଲାଇବ୍ରେରୀ ସେସନ ଗୋଟେ ଟାଇମ ଆସେ, ଆମେ ଲାଇବ୍ରେରୀ ଭିତରେ ପଢିବାକୁ ଯାଉଛୁ, ମୁଁ ଟେବୁଲରେ ବସିଛି କେମିତି ଝିଅ କଥା ଭାବୁଛି ଯେ କଣ ହଉଥିବ କଣ ନାହିଁ, ସେ କଣ କାନ୍ଦୁଥିବ, ସେ ପେଜ ବି ସରିଯାଇଥିବ କି କଣ ହେଇଥିବ। ଆଉ ସେଇ ସମୟରେ ଯେତେବେଳକୁ ଇଏ ମତେ ସେ ଲାଇବ୍ରେରୀ ବୁଲୁଥାନ୍ତି, ଜଣେ ସେଠି ଆମର ଓଡ଼ିଆ ଭାଇ ଥିଲେ, ସେ ଓଡ଼ିଆ ଭାଇ ଜଣକ ୟାଙ୍କୁ ଯେମିତି ଦେଖିଲେ ସେ ସେଠୁ ଦୂରରୁ ତାଙ୍କ ପାଖକୁ ଚାଲି ଆସିଲେ, ଆସିକି କହିଲେ କି ପରିତୋଷ ଭାଇ ଆପଣ ଭଲ ଅଛନ୍ତି? ଇଏ କହିଲେ ହଁ ମୁଁ ଭଲ ଅଛି, କଣ ହେଲା କି? ନା ନାଇଁ କାଲି ରାତିରେ ଯେତେକୁ ଆମେ ପରିବାରରେ ପ୍ରାର୍ଥନା କରୁଥିଲୁ କାହିଁକି ଜାଣି ପ୍ରଭୁ ଆପଣଙ୍କ ଚେହେରାଟା ଆମ ଆଗରେ ନେଇକି ଆସିଲେ, ଆଉ ଆପଣଙ୍କ ପରିବାର ଟିକୁ ଆମକୁ ଦେଖାଗଲା କିନ୍ତୁ ଲାଗିଲା କି ଆପଣ କିଛି ଗୋଟେ ବିପଦରେ ଅଛନ୍ତି କି ଅସୁବିଧାରେ ଅଛନ୍ତି। ଆଉ ଏ କଥା କହିକି ସେ ଗୋଟେ ତାଙ୍କର ପକେଟରୁ ଗୋଟେ ଖାମ୍ କାଢିଲେ ଆଉ ୟାଙ୍କ ପକେଟରେ ପୁରେଇଦେଲେ, କହିଲେ କି ଏଇଟା ବୋଧେ ଆପଣଙ୍କର ଦରକାର ଅଛି କି କଣ, ଆଉ ପ୍ରଭୁ ଆମକୁ କହିଲା ଭଳି ଲାଗିଲା, କିଛି ଖରାପ ଭାବିବେନି ଏଟାକୁ ରଖନ୍ତୁ। ସେଠୁ ସରିଗଲା, ଆମେ ଘରକୁ ଆସିଲୁ ପାଠ ସରିଲା ପରେ, ଯେତେ ଘରକୁ ଆସିକି ପହଞ୍ଚୁଛୁ ସେ ଖାମ୍ଟି ଖୋଲିକି ଦେଖିଲେ ଯେ ଯେତିକି ସେଥିରେ ଅର୍ଥ ଥିଲା ସେ ଅର୍ଥ 4 ଲାକ୍ଟୋଜେନ୍ ଡବା ପାଇଁ ଥିଲା। ଆଉ ଏତେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଲୁ ଯେ ଆମେ ରାତିରେ ପ୍ରାର୍ଥନା କଲାବେଳେ ପ୍ରଭୁ ତାଙ୍କ ସହିତ ମଧ୍ୟ କଥା କହିଛନ୍ତି ଆଉ ତାଙ୍କୁ ଆମ ପରିବାରଟିକୁ ଦେଖେଇଛନ୍ତି, ଯୋଉଟାକି ଆମକୁ କାହାକୁ ମାଗିବାକୁ ପଡିଲାନି କି ପ୍ରଭୁ ଲଜ୍ଜିତ ମଧ୍ୟ ହବାକୁ ଦେଲେନି। ବାକ୍ୟରେ ଲେଖା ଅଛି ନା ମାଗିବା ଭାବିବା ଠାରୁ ଅଧିକ ଆମେ ତାଙ୍କୁ ମାଗିଥାଉ ସେତେବେଳେ ସେ ନିଶ୍ଚୟ ଶୁଣିଥାନ୍ତି ଆଉ ଉତ୍ତର ବି ଦେଇଥାନ୍ତି ନିଶ୍ଚୟ। ତେବେ ରେଭରେଣ୍ଡ ରାଉତ ଆପଣଙ୍କର ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି? ଅନେକ ଅନେକ ଗୁଡ଼ିଏ ସ୍ମରଣୀୟ ମୁହୂର୍ତ୍ତ ଅଛି, ଆଉ ସେଥିମଧ୍ୟରୁ ଗୋଟେ ବିଷୟ ସେଇ ଯେତେବେଳେ ଥିଓଲୋଜି କରୁଥିଲୁ ସେତେବେଳେ ଘଟିଥିଲା ଆଶ୍ଚର୍ଯ୍ୟ ଭାବରେ। ଆଉ ଆମେ ବିଡ଼ି ପାଇଁ ଗୋଟେ ଆମକୁ ଗୋଟେ ପରୀକ୍ଷା ଦେବା ଆଗରୁ ସେରାମପୁର ଗୋଟେ ଆମାଉଣ୍ଟ ନିଏ, ରେଜିଷ୍ଟ୍ରି ଆମକୁ କରିବାକୁ ପଡ଼େ ନା ସେତେବେଳେ ଗୋଟେ ଆମାଉଣ୍ଟ ନିଏ। ସେତେବେଳେ ଆମେ 2 ଯେହେତୁ ପଢୁଥିଲୁ 4000 ରୁପିସ୍ର ଆମର ଆବଶ୍ୟକତା ଥିଲା, 4000 ଟଙ୍କାର ଆବଶ୍ୟକତା ଥିଲା। ଆଉ ମୁଁ ଯେତେବେଳେ ଯେତେବେଳେ ମାନେ ଦେଖିଲି ମୋର ପାସବୁକ୍ରେ ମାତ୍ର 2000 ଟଙ୍କା ସେଥିରେ ଅଛି ଆଉ 2000 ଟଙ୍କାର ସର୍ଟେଜ୍। ସେଠୁ ମୁଁ ଯେତେବେଳେ ସେଟା ଭାବୁଛି ମୁଁ କହିଲି ଯେ ତାହେଲେ ଠିକ୍ ଅଛି 2000 ଟଙ୍କା ନେଇକିରି ମୁଁ ଦେଇଦେବି ଆଉ କହିବି ଯେ ଆଉ 2000 ଟଙ୍କା ଆମେ ପରେ ଦେଇଦେବା ବୋଲି। ଯାଇକିରି ଯେତେବେଳେ ମୁଁ ATMରୁ ଉଠେଇବା ପାଇଁ ଯାଉଛି ଆଉ ସେତେବେଳେ ମୁଁ କହିଲି କାଳେ ଟିକେ ଚେକ୍ କିଏ ମାନେ ଯେମିତି ଲାଗିଲା ଯେମିତି ମୋତେ ଜଷ୍ଟ ୟୁ ଗୋ ଆଣ୍ଡ ଚେକ୍ ୟୋର ମନି। ମୁଁ ଯେତେବେଳେ ଚେକ୍ କଲି ମୋ 2000 ସାଙ୍ଗରେ ଆଉ 2000 ଥିଲା, ଠିକ୍ 4000 ଟଙ୍କା ସେଇ ATMରେ ଥିଲା। ମୁଁ ଭାବିଲି ମୋର ଭାଇ କାଳେ ପଠେଇଥିବ, ମୁଁ ଫୋନ୍ କଲି, ଭାଇ କହିଲେ ନାଇଁ ତ ମୁଁ ପଠେଇନି, ମୁଁ କିନ୍ତୁ ତତେ ପଠେଇବି ବୋଲି ମୁଁ ଚିନ୍ତା କରିଛି ଆଉ ମୁଁ ତତେ ସେଠୁ ମୁଁ କହିଲି କିଏ ତାହେଲେ ପଠେଇଲା? ସେଟା ଗୋଟେ ମିଷ୍ଟ୍ରି ଟାଇପ୍ର ମତେ ଲାଗିଲା ଯେ 2 ସାଙ୍ଗରେ ଆଉ 2 ମିଶିକିରି ସେଠି ଅଛି। ମୁଁ ସେଇ 4 ଆଣିଲି, 4000 ଟଙ୍କା ଆଣିଲି, ଆଣିକିରି ଆମର ଯିଏ ରେଜିଷ୍ଟର୍ଡ ଥିଲେ ତାଙ୍କୁ ଦେଲି, ତାଙ୍କୁ ଦେଇକିରି ଆମ 2 ଶ୍ରୀରାମପୁରର ରେଜିଷ୍ଟ୍ରେସନ କଲି। ବ୍ୟାଙ୍କକୁ ଯେତେବେଳେ ଗଲି ମୁଁ ବ୍ୟାଙ୍କରେ ବୁଝିବା ପାଇଁ କିଏ ସେଠି ଦେଇଛି, ସେମାନେ ବି ଦେଖିଲେ କହିଲେ ଗୋଟେ ନମ୍ବରରୁ ସେଟା ଆସିଛି, ସେ ନମ୍ବରର ସେ ପାସବୁକ୍ ଆଜି ପର୍ଯ୍ୟନ୍ତ ମୁଁ ରଖିଛି, ତାକୁ ତାକୁ ମୁଁ ଇଏ କରିକି ରଖିଛି, ରାଉଣ୍ଡକୁ ରଖିଛି ହେଲା। ସେମାନେ ବି କହିପାରୁନାହାନ୍ତି ଯେ ଏଇ ନମ୍ବରରୁ ଆସିଛି କିନ୍ତୁ ସେ ନମ୍ବର ସେଟା କିଏ ଜାଣିନାହାନ୍ତି, ଆପଣ ମୁଁ ବି ଜାଣିନି, ସେଟା ଗୋଟେ ମିଷ୍ଟ୍ରି ହେଇକିରି ଆଜି ପର୍ଯ୍ୟନ୍ତ ରହିଗଲା।
That is God's grace. That is God's grace, really. निश्चय। तबे मिसेस राउत एटी गोटे प्रश्न पचारिबी आपण गोटे छोट परिवार आसतिले। आज्ञा। आउ रेवरेंड राउत कर जहाँ सुनिली दस जन भाई भौनी बड़ परिवार। ये छोट परिवार दरे बड़ परिवार को गले सिटी एडजस्ट करर किछ असुविधा हला कारण आजिका जुगरे एबे जतेले बापा मा भी चाहूचंती पिला गोटे न्यूक्लियर फैमिली को बाहे कि जाऊ तबे किछ असुविधा हबो नै। आ पिला माने भी साधारणतः चाहूचंती गोटे छोट परिवार जोटे मो किछ मते माने हासिल फ्री हे कि काम करबी सब किछ करि परबी जतेले आपण गले आपण कहिबे जॉइंट फैमिली केते भलो केते असुविधा आपण किपर से एडजस्ट करले से बिषय टिके कहंतु। गोटे बढ़िया प्रश्न एटा कारण मोर परिवार रे आमे होचु केवल माँ और तीन भाई मोर थिले गोटे झी गोटे झी आ बहुत गेला रे मते सोने बड़ी गेला रे गोटे झी बोली आ मोर भाई माने ऑलमोस्ट पय गेला से माने मोर बापा से अच्छा तरे गोरी सेई परिवार जते को मोर आंक परिवार जते को प्रस्ताव आसला आउ सित को जाना पड़ला जे दस भाई भोनी रा परिवार माने इजराइल गोष्ठी को हेगु गेले चलिबो तेणु करी घरे टिके से समय इच्छा प्रकाश कर नथिले कि एते बड़ परिवार केमती झियो को गोटे झियो पुनी हां गोटे झियो तेणु करी इच्छा कर नथिले किंतु जहां भी हो तांकर परिवार तांकर परिवार लोक माने समस्तकर मोर जते बड़ भाई माने छन तांकर तमान को समस्तकर व्यवहार ये रे मोर मां खुशी हेतिला आ सेति पई बोली कि से राजी हला से घर विवाह दबा पई आ मु से घर को मुह होई के आसली आ मु होची सबटु शेष माने सान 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 पुओ थिले रे ये सान पुओ तो मोर समस्ते बड़ तेणु करी गोटे विषय कहबी जे जदि पॉजिटिव साइड टा कहबी कि मो ऊपर अनेक जन थिले मत मोर माने एडवाइस दबा को कोटा भूल कोटा ठीक सब किछि करिया को सेटा मते से मान को मान ताकर उपदेश बा मोर जा माने मते बहुत किछि विषय सिखै दउथले सेटा मोर बहुत गोटे भलो प्लस पॉइंट थिला। नेगेटिव देखिया गले जे इत्ते बड़ा परिवार आ संपस्ते मोटो बॉयसर मते बहुत बड़ा थिले तेणु करी सेमानक भितरे मु गोटे केतळ काळे भूल कर देबी केतळ काळे कोन कहि देबी कि कहा मन रे आघात हेइ जबो से डरटा भी सब बडे रहतला किंतु मु आजि जेते को देखु जे जे मु बहुत माने कहबि जे ब्लेस्ड कारण प्रभु मते इत्ते बढ़िया परिवार दिछति कि मोर अभी मोर मा माने मोर बाप घर से माने सब बडे कहंती जे मेरी होची सबटु ब्लेस्ड कहीं ना एत सुंदर परिवार मिली जे से सब तार तार परिवार तार ससुर घर परिवार को से तार निज परिवार कर भी से माने झियो भलिया कर नै छथि तेनकरि मु कहिबि जे बड़ परिवार हेले भी सेटा मो पई आशीर्वाद परिवार हेतिला निश्चय भलो कारण बहुत किछ हम सहाय पाऊ सिखिबा को पाऊ आज्ञा आज के लिए अनेक भाबुचंती त नेगेटिव साइड को बेस देखि कि से माने सब स्मॉल फैमिली नेगेटिव एटीट्यूड देखु छन कि नहि एक्चुअली हां तबे रेवरेंड राउत आपन तो बहुत सुंदर गीत भी गाती जहां मु आपन प्रोफाइल देखुथली आज गोटे गीत हमको सुनैबे आपन कोन रचना भी करचंती स्वर संयोजना और निर्देशना भी दैचंती सेतर गोटे सुनैबे कि अनेक गीत से समय रे मु गाईथली किंतु सबटु गोटे गोटे गीत जहां कि मनछुआ समस्त को आज पर्यंत हि रहिछि सेटा 2002 मसीहा रे आउ जेतेबेले मोर जुबा बयसरे से गीत गाईली सुकुमार राउत निर्देशरे आ मो सहित गाईले पद्मजा षडंगी फिमेल आर्टिस्ट भाव में साथी जीवा चाल बेथली हिम मुझे गीत टी पद गाया चाहिए जीवा चलो बेथली हिम बेथली हिम साथी जीवा चलो बेथली हिम साथी जीवा चलो बेथली हिम बेथली हिम दूरे चाही देखा हसुची तारा हाथ ठारी सते डाकुची पोरा नहीं छंती जही जीसु जनम जीवा चल बेथली हिम
साथी जीबा चल गो जीबा चल बेथली ही मो बहुत सुंदर गीत बहुत धन्यवाद एते बढ़िया गीत टी आज जाए मध्य प्रत्येक समय सब जगह आम शुणा पाऊ गाँव बहुत जन बहुत बढ़िया लगला तेबे जीवन रे एपरी कौनसी जंत्रणामय मुहूर्त अच्छी जो किसी समय पर विश्वास दुर्बल ही आप प्रभु अभिमान दूरे जाती आहरी प्रभु निर्भर रखी निकटवर्ती होती प्रथम रेभरेन्ड राउत मु गत वर्ष गोटे घटना कह चाहिए 2022 मसीहा मे मस 10 तारीख आते मु सका उठिली हठात मोर छाती में जंत्रणा अनुभव कली आ जंत्रणा टी धीरे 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 बढ़िया लगला सागे सागे मत श्रीरामचंद्र भंज मेडिकल कॉलेज को मेडिकल लोक निगला आठ जना पड़ा ईसीजी पर मत गोटे मैसिव हार्ट अटैक होते हार्ट अटैक शुणिले आठ गोटे निहाती स्टेंटिंग नकले बड़ असुविधा हम बोली डॉक्टर कहले से माने केवल घंटे गोटे घंटा टाइम दे थे गोटे घंटा भितर माने जहाँ करिया कथा करंतु तापर मोर पत्नी आ घर लोक से माने डिसाइड करले जे मते अश्विनी को नहीं जिबे गोटे प्राइवेटली आमे करिबा आ अश्विनी हॉस्पिटल को मते नेले से स्थान रे सांगे सांग डॉक्टर्स माने माने बहुत अलर्ट हेले आ से माने मते नहींकरी एक गोटे बहुत प्रकार भाव जहाँ टेस्ट करले देखिले जे गोटे अटैक होती से मत कैथलैब को ने कैथलैब से कौन कले भितर मोर हाथ बाटे गोटे स्टेटिंग पूरे तार पूरे पूरा हाथ एंजियोग्राम कले एंजियोग्राम कलापर से जो कैथलैब पढ़ी थाए सोई थाए से मुझे देखु था डॉक्टर्स आ टेक्नीशियन मैंने चारिपट जा घेरी था मुझे गोटे छोट प्रार्थना करी जे प्रभु तुम मत दया कर लॉर्ड हैव मर्सी ऑन मी प्रभु तुम मत दया कर आपरे आप विश्वास करें जे प्रभु शक्ति से भाई अलौकिक भाव से स्थान से ऑपरेशन थिएटर भितर कार्य करूँ आलब्धि करी जो डॉक्टर मत कर पुणि थे फेरीगले आई मोर मर्सी अन्य भाई माने अन्य माने जो मान थे कहले जे किसी करहबन कारण तक सब जाक सीरा प्रसीरा बहुत स्क्वीज हो जाए खाली आम बेलूनिंग कर छाड़दबा कि डॉक्टर जो पुणी थे पुणी फेरी आसले से स्टैंडिंग करने जिते ये करते से देखुं गोटे जगार गोटे टिके बाट खोली से कौन कले से जो स्पॉट टा खोली से गोटे 48 mm रो स्टेंट गोटे आज जो स्टेंट लगला से समय धीरे धीरे से भी देखिले धीरे धीरे बहुत पतला भाव ब्लड आर्टेरी को जीवा आरंभ कला तेणुकरी गोटे गोटे मिराकल थला जो डॉक्टर कहते किसी करहबनी से डॉक्टर निजे कहते जे नाई आमे जानिनु किंतु गोटे द्वार किए जमी खोलीगला भाया खोली जाइला आ सब प्रभुकर अलौकिक शक्ति से स्थान रे कार्य निश्चय कर जो डाक्तर कही घंटे समय तक अच्छी किंबा बर्तमान आम आई सी आसी कहले प्रभु जमी गोटे द्वार खोली से स्टैंड टी लगे बर्तमान ब्लड फ्लो आरंभ प्रभु को धन्यवाद दिए गोटे घंटा रो नहीं गोटे घंटा डॉक्टर कही कि आज को 9 मास प्रभु मत जीवित मन को मध्य स्थान तेनालीरा प्रभु दूरे न जा निर्भरशील निश्चय प्रभु महिमा तेज मिसेस आपसी जंत्रणा मुहूर्त अच्छी जो अभिमान किसी समय प्रभु दूरे जाते कि मोर अनुभूति प्रथम कही
ପ୍ରଥମେ ମୋର ଫାର୍ଷ୍ଟ ଚାଇଲ୍ଡର କନସେପ୍ଟ ବେଳକୁ ପ୍ରଭୁଙ୍କ ଉପରେ ମୋର ଅଭିମାନ କରିଥିଲି। ଦ୍ୱିତୀୟ ହେଲା ଯେତେବେଳକୁ ମୋର ଆଖିର ପ୍ରୋବ୍ଲେମ ବାହାରିଲା ସେତେବେଳକୁ, କିନ୍ତୁ ତୃତୀୟ ବିଷୟଟି ହଉଛି ଯୋଉଟା କି ତାଙ୍କର ଯେତେବେଳକୁ ଦେହ ଖରାପ ହେଲା, ଆଉ ସେତେବେଳକୁ ମଧ୍ୟ ସେଭଳି ପ୍ରଭୁଙ୍କୁ ଛାଡି ନଥିଲି, କିନ୍ତୁ ଆହୁରି ବିଶ୍ୱାସରେ ପ୍ରଭୁ ମୋତେ ବଳିଷ୍ଠ କରିଥିଲେ। କାରଣ ଏତେ ବର୍ଷର ଯୋଉ ସଂଘର୍ଷ ମଧ୍ୟରେ ପ୍ରଭୁ ମୋତେ ଆହୁରି ମାନେ ଦୃଢତାର ସହିତ ଛିଡ଼ା ହେବା ନିମନ୍ତେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ କ୍ଷଣରେ ଆପଣଙ୍କୁ ସାହାଯ୍ୟ ପ୍ରଭୁ କରିଛନ୍ତି। ସେଇ ଯୋଉ ଅନୁଭୂତି ଗୁଡିକ ମୋର ଦେଇକି ମୁଁ ଯାଇଛି, ତାହା ମୋତେ କେବେ ବି ଆଜି ପର୍ଯ୍ୟନ୍ତ ଆଉ ଭାଙ୍ଗିବାକୁ ଦେଇନି। ଯେତେବେଳେ ତାଙ୍କର ସେ ଯୋଉ କହିଲେ ସକାଳ ଆରାଉଣ୍ଡ 5:30-6 o'clock ଯୋଉ ମାନେ ହାର୍ଟ ଆଟାକ୍ ଟା ହେଲା, ତାଙ୍କର ଯୋଉଭଳି ଭାବରେ ସେଇ ଯୋଉ ଝାଳ ବାହାରିଲା, ଯୋଉ ସ୍ୱେଟିଂ ହେଲା, ମୁଁ ଜାଣିଦେଲି ଏଟା ନିହାତି କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଯେତେବେଳେ କିନ୍ତୁ ବିଚଳିତ ହେଇନଥିଲି, ତାଙ୍କୁ ନେଇକି ହସ୍ପିଟାଲ ଗଲୁ, ଆଉ ତାପରେ ଯେତେବେଳକୁ ସେଟା କହିଲେ ଯେ ହେଇପାରିବନି, ତାଙ୍କୁ ଅଶ୍ୱିନୀକୁ ସିଫ୍ଟ କରାଯାଉ କି କୌଣସି ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉ, ସେଠିକି ନେଇକି ଯିବାରେ ସେଠି ଟ୍ରିଟମେଣ୍ଟ ଆରମ୍ଭ ହେଲା, ସବୁ କିଛି ହେଲା। ତାଙ୍କର ପରିସ୍ଥିତି ମୁଁ ଦେଖୁଛି, ସେ ମତେ ଅନଉଛନ୍ତି, ଯେମିତି ଗୋଟେ କହନ୍ତି ଗୋଟେ ବିକଳ ଭାବରେ ଅନେଇଲା ଭଳିଆ ସେ ମତେ ଅନଉଛନ୍ତି। କାରଣ ତାଙ୍କୁ ହୁଏତ ଗୋଟେ ଘରର ମାନେ ହେଡ୍ ଭାବରେ ଅନେକ ପ୍ରକାର ବିଷୟ ଚାଲିଥିବ, ଯେ ଟ୍ରିଟମେଣ୍ଟ କେମିତି ହବ, ଆଉ ମୋର ମୁଁ ବଞ୍ଚିବି କି ନାହିଁ, ଅନେକ ପ୍ରକାର ପ୍ରଶ୍ନ ଥାଏ। କିନ୍ତୁ ସେଇ ସମୟରେ ପ୍ରଭୁ ମତେ ଆହୁରି ବଳିଷ୍ଠ କରୁଛନ୍ତି, ଷ୍ଟ୍ରଙ୍ଗ କରୁଛନ୍ତି ଯେ ମୁଁ ଅଛି, ମୁଁ ତୋ ସାଙ୍ଗରେ ଅଛି। ଆଉ ଯେତେବେଳେ ସବୁକିଛି ମୁଁ ଗୋଟେ ପରେ ଗୋଟେ ଫେଜ୍ ବାଇ ଫେଜ୍ ଯାହା ବି କରିଗଲି ବା କରିବାକୁ ପ୍ରଭୁ ମୋତେ ସାହାଯ୍ୟ କଲେ, ସବୁ ତାଙ୍କର ଗାଇଡାନ୍ସ। ସେ ଯେତେବେଳେ କହିଲେ ଯେ ତାଙ୍କର ଷ୍ଟେଣ୍ଟିଂ ପାଇଁ ଯେତେବେଳେ ତାଙ୍କୁ ନେଇକି ଗଲେ, ଆଉ ମୁଁ ପ୍ରାର୍ଥନା କରୁଥାଏ ପ୍ରଭୁଙ୍କ ନିକଟରେ, ଷ୍ଟେଣ୍ଟିଂ ହେଇଗଲା, ତାଙ୍କୁ ଆଇସିସିୟୁରେ ରଖାଗଲା ଅବଜରଭେସନ 48 hoursରେ। ଯାହା କିଛି ସେଇ ସ୍ଥାନରେ ହଉଥିଲା ଅଶ୍ୱିନୀ ହସ୍ପିଟାଲରେ, ମୁଁ ସେତେବେଳକୁ ବିଚଳିତ ହଉନଥିଲି, କିନ୍ତୁ ଘରକୁ ଯେତେବେଳେ ମୁଁ ପଳେଇ ଆସୁଥିଲି ରାତିରେ, କାରଣ ସେଟା ଆଲାଉ ନଥିଲା ରହିବାକୁ, ଏକୁଟିଆ ଯେତେବେଳେ ଘର ଭିତରେ ମୁଁ ଏଣ୍ଟ୍ରି ମାରୁଥିଲି, ବହୁତ ଭାଙ୍ଗି ପଡୁଥିଲି, ଆଉ ମାନେ କୋହ ସେତେବେଳକୁ ବାହାରି ଆସୁଥିଲା। ମୁଁ ଆଣ୍ଠିକି ସେ ଜାଗାରେ ଘରେ କାନ୍ଦୁଥିଲି, ଆଉ ପ୍ରାର୍ଥନା କରୁଥିଲି ଯେ ପ୍ରଭୁ କାହିଁକି ଏତେ ବଡ ପରୀକ୍ଷାରେ କାହିଁକି ପକେଇଲ ବୋଲି। ଆଉ ସେତେବେଳକୁ ପ୍ରଭୁ ସେଇ ଦିନ ଗୁଡିକ ସେ ଯୋଉ 48 hours ଯୋଉ ସମୟ ପ୍ରଭୁ ଦେଇଥିଲେ, ଆଉ ଯୋଉଟା କି କ୍ରୁସିଆଲ ଥିଲା, ସେଇ ସମୟରେ ପ୍ରଭୁ ଯିଶାୟା ପୁସ୍ତକରୁ ମତେ ଗୋଟେ ବାକ୍ୟ ଦେଇକି ସେ ପ୍ରଭୁ କଥା କହିଲେ ଯେ ସେ ହେଉଛନ୍ତି ପରମେଶ୍ୱର ଯିଏକି ନିର୍ଜନ ପ୍ରାନ୍ତର ମଧ୍ୟରେ ରାସ୍ତା ଖୋଲି ପାରନ୍ତି, ଏବଂ ମରୁଭୂମି ମଧ୍ୟରେ ନଦ ନଦୀ ମଧ୍ୟ ସେ ପ୍ରବାହିତ କରିପାରନ୍ତି। ଆଉ ଯେତେବେଳକୁ ମୁଁ ମର୍ଣ୍ଣିଂ ଡିଭୋସନରେ ସେଟାକୁ ମୁଁ ପଢିକିରି ହସ୍ପିଟାଲକୁ ଯିବା ପାଇଁ ବାହାରୁଛି ନେକ୍ସଟ ଡେ, ଏଇ ପଦ୍ଧତି ପାଇଁ ଆସିଲା, ସେଇଠୁ ମୁଁ ସିଓର ହେଇଗଲି ଯେ ଏଟା ପ୍ରଭୁଙ୍କର ନିଶ୍ଚୟ କାର୍ଯ୍ୟ, ଆଉ ପ୍ରଭୁ ଯଦି କଷ୍ଟ ଦେଇଛନ୍ତି ଉଦ୍ଧାର ମଧ୍ୟ ସେ କରିବେ। ଯଦି ସେ ହାର୍ଟର ଆର୍ଟେରିଆସ ଗୁଡିକ ଶୁଖି ଯାଇଛି, ତା ମଧ୍ୟରେ ନଦ ନଦୀ ପ୍ରବାହିତ କରିବାର ପରମେଶ୍ୱର ହେଉଛନ୍ତି ସେ, ଆଉ ସେଥିପାଇଁ ବୋଲିକି ମୁଁ ଭାଙ୍ଗିନଥିଲି। ଆଉ ଯେତେବେଳକୁ ମୁଁ ଗଲି 48 hours ସେତେବେଳକୁ କ୍ରସ କରିଗଲା, ଡକ୍ଟର ଯେତେବେଳେ ପୁଣି ଆସିକି ତାଙ୍କର ଆଉ ଗୋଟେ ଚେକ୍ ଆଞ୍ଜିଓ କିଛି ଦିନ ପରେ କଲେ, ସେ କହିଲେ ଯେ ପାଷ୍ଟ୍ରବାବୁଙ୍କର ପରିତୋଷ ବାବୁଙ୍କର ହାର୍ଟ ବଢିଆ ଫଙ୍କସନ କରୁଛି, ଯୋଉ ଷ୍ଟେଣ୍ଟ ଲାଗିଛି ତା ଭିତରେ ବ୍ଲଡ ଫ୍ଲୋ ଅଲରେଡି ଷ୍ଟାର୍ଟ ହେଇଯାଇଛି, ସବୁ ଗୌରବ ପ୍ରଭୁଙ୍କର, କାରଣ ପ୍ରଭୁ ସେ କାର୍ଯ୍ୟ କରିଥିଲେ। ଆଉ ସେ ଯୋଉ ବାକ୍ୟ ମତେ ଦେଇଥିଲେ, ସେ ବାକ୍ୟ ତାଙ୍କ ଯୋଉ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ସେ ତାଙ୍କ ପ୍ରତିଜ୍ଞାକୁ ସେ ରକ୍ଷା କରିଛନ୍ତି, କାରଣ ପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି ନା, ପ୍ରତିଶ୍ରୁତି ସେ ଆମକୁ କେବେ ଛାଡିବେନି କି କେବେ ପରିତ୍ୟାଗ କରିବେନି, ସେ ସେଥିରେ ବିଶ୍ୱସ୍ତ। ନିଶ୍ଚୟ ସେଟା ମୋ ପାଇଁ ଗୋଟେ ବଡ ଅନୁଭୂତି ହେଇଥିଲା, ଯୋଉଟା କି ପ୍ରଭୁ ମତେ ତାଙ୍କର ଆହୁରି ନିକଟବର୍ତ୍ତୀ କରିଥିଲେ। କେବଳ ସେତିକି ନୁହେଁ, ତାର କିଛି ଦିନ ପରେ ଗୋଟେ ମାସ 2 months ପରେ ତାଙ୍କର ହଠାତ୍ ଆଉ ଥରେ ବି ସେମିତି ଦେହ ଖରାପ ହେଇଗଲା। ସେ ହଠାତ୍ ବସିଛନ୍ତି ରାତିରେ, ସେ ସେଇଠି ମାନେ ରେସ୍ପଣ୍ଡ କରିବା ବନ୍ଦ କରିଦେଲେ, ଚେୟାରରେ ଆସିକି ବସିଲେ ରେସ୍ପଣ୍ଡ କରିବା ବନ୍ଦ କରିଦେଲେ। ତାଙ୍କୁ ଯେତେ ଡାକିଲେ, ତାଙ୍କ ଉପରେ ପାଣି ଆମେ ଛାଟିଲୁ, ତାଙ୍କ କାଳେ ବେହୋସ ହେଇଛନ୍ତି ବୋଲି, କିଛି ରେସ୍ପଣ୍ଡ କଲେ। ତ ସେ ଜାଗାରେ ସମସ୍ତେ ଘର ଲୋକ ଏକାଠି ହେଇଗଲେ, ସମସ୍ତେ ଭାବିଲେ ଯେ କିଛି ଗୋଟେ ହେଇଗଲା କି ହୁଏତ ଆଉ ଗୋଟେ ଆଟାକ୍ ବୋଲି, କିନ୍ତୁ ସେତେବେଳେ ମଧ୍ୟ ପ୍ରଭୁ ମତେ ଧୈର୍ଯ୍ୟ ଦେଲେ, ଆଉ ମୁଁ ସେ ଜାଗାରେ ମତେ ବିଚଳିତ ହେଇନଥିଲି, କେବଳ ତାଙ୍କର ଗୋଡ଼ ଉପରେ ମୁଁ ହାତ ରଖିଥିଲି, ପ୍ରାର୍ଥନା କରିଥିଲି, ଆଉ ତାପରେ ତାଙ୍କୁ ନେଇକି ଆମେ ହସ୍ପିଟାଲ ପଳେଇଥିଲୁ। ଆଉ ସେଥିରୁ ମଧ୍ୟ ପ୍ରଭୁ ତାଙ୍କୁ ପୁନର୍ବାର ଉଦ୍ଧାର କରିଥିଲେ, ଆଉ ସେତେବେଳେ ତାଙ୍କ ହିମୋଗ୍ଲୋବିନଟା କମି ଯାଇଥିଲା, ଯେଉଁଥିପାଇଁ କି ଏମିତି ହେଇଥିଲା, ଆଉ ପ୍ରଭୁ ତାଙ୍କୁ ସେଥିରୁ ମଧ୍ୟ ବାହାର କରିକି ଆଣିଲେ। ତ ଏଇ ଯୋଉ ଦିନ ଗୁଡିକର ଅନୁଭୂତି ଗୁଡିକ ଯୋଉଭଳି ଭାବରେ ଆମେ ଗତି କରିଛୁ, ତାହା ଆମକୁ ମତେ ପର୍ଟିକୁଲାରଲି ଆମ ଦୁଇ ଜଣଙ୍କୁ ଆମ ପରିବାରକୁ ପ୍ରଭୁ ତାଙ୍କ ନିକଟବର୍ତ୍ତୀ ଯନ୍ତ୍ରଣା ହେଇପାରେ, କିନ୍ତୁ ନିର୍ଭରଶୀଳକୁ ଦେଇଛନ୍ତି। ନିଶ୍ଚୟ ତେବେ ଉଭୟଙ୍କର ତ 2 ପିଲା ସନ୍ତାନର ଅଧିକାରୀ, ଦିଜଣଯାକ ଉଭୟ ଦିଜଣଯାକ କାର୍ଯ୍ୟ କରୁଛନ୍ତି, କର୍ମଜୀବୀ। ପିଲାମାନଙ୍କୁ ପ୍ରଭୁଙ୍କର ଶିକ୍ଷାରେ ଆଉ ଅନୁଶାସନରେ ବଢ଼ିଲା ବେଳେ କିଛି ସମସ୍ୟା ହେଇନି କେବେ, ଯେହେତୁ ଦିଜଣଯାକ ବାହାରକୁ ଯାଉଛନ୍ତି, ପିଲାମାନଙ୍କର ତ ବିଭିନ୍ନ ପ୍ରକାର ବି ଅଛି, ଆହୁରି ସମସ୍ୟା ବି ରହିଛି, ଆଉ ପିଲାମାନଙ୍କ ପାଇଁ ବି ସେତିକି ଦରକାର, ଟାଇମ୍ ବି ଦରକାର,
ସେଥିରେ କେମିତି ଉଭୟ କେମିତି ପିଲାମାନଙ୍କୁ ପ୍ରଭୁଙ୍କର ଶିକ୍ଷାରେ ଅନୁଶାସନରେ ବଢ଼ଉଛନ୍ତି? ରାଉତ ପ୍ରଥମେ କହନ୍ତୁ। ଦେଖନ୍ତୁ, ପ୍ରଭୁ ଆମମାନଙ୍କର କୋଳରେ ଦୁଇଟି ସନ୍ତାନ ଦେଇଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଆଉ ପୁଅଟି ଦୁଇଜଣ ଯାକ ତ ଆମ ସହିତ ସେମାନେ ବାହାରେ କେରଳରେ, ତାପରେ ଗୁଡ଼ଗାଓଁରେ ଝିଅଟି ଆମ ସହିତ ଥିଲା, ସେଠି ବି ସେମାନେ କଲେ। ଆଉ ବର୍ତ୍ତମାନ ଯେତେବେଳେ ଆମେ କଟକରେ ଅଛୁ, କଟକରେ କାର୍ଯ୍ୟ କରୁଛୁ, ବର୍ତ୍ତମାନ ପୁଅଟି ଅଛି ଭେଲୋରରେ। ଆଉ ଭେଲୋରରେ ସେ ତାର ଡାଇଲିସିସ୍ ଟେକ୍ନୋଲୋଜି ଉପରେ ସେ ପାଠ ପଢିଛି, ବର୍ତ୍ତମାନ ଇଣ୍ଟର୍ନସିପ୍ ତାର ଚାଲିଛି। ଆଉ ଝିଅଟି ବର୍ତ୍ତମାନ ପ୍ଲସ୍ ଟୁ ସେକେଣ୍ଡ ଇୟର କାର୍ଯ୍ୟ କରୁ, ସେକେଣ୍ଡ ଇୟର ପାଠ ପଢୁଛି ସେ, ତାର ପରୀକ୍ଷା। କିନ୍ତୁ ଏଇ ଦିନ ଗୁଡ଼ିକରେ ଆମେ ଯେତେ ବ୍ୟସ୍ତ ରହିଲେ ବି ସବୁବେଳେ ପ୍ରଭୁ ତାଙ୍କର ଏଇ ପିଲାମାନଙ୍କର ଯତ୍ନ ନେଇଛନ୍ତି। ସେମାନଙ୍କର ଯାହା କିଛି ଆବଶ୍ୟକତା ଯେତେବେଳେ ବି ହେଇଛି, ଆଉ ସେମାନେ ଯୁଆଡ଼େ ବି ଯାଇଛନ୍ତି, ପ୍ରଭୁ ସେମାନଙ୍କୁ ସହବର୍ତ୍ତୀ ହୋଇ ଆବଶ୍ୟକତା ଯୋଗାଇଛନ୍ତି। ଝିଅ ବଜାରରେ ପରମେଶ୍ୱର ହେଇଛନ୍ତି, ଆଉ ସେମାନେ ଯୋଉ ପାଠ ପଢୁଛନ୍ତି, ପାଠ ପଢା ଉପରେ ବି ପ୍ରଭୁ ଆଶୀର୍ବାଦ, ଡିସିପ୍ଲିନରେ ସେମାନେ ବଢୁଛନ୍ତି, ପ୍ରଭୁଙ୍କର ଅନୁଗ୍ରହ। ଆଉ କିଛି ତେବେ ଏବେ ଯୋଉମାନେ ନୂତନ କରି ବିବାହ ବୈବାହିକ ଜୀବନ ଆରମ୍ଭ କରିଛନ୍ତି ବା ଯୋଉମାନେ କରିବାକୁ ଯାଉଛନ୍ତି, ସେମାନଙ୍କୁ କଣ ପରାମର୍ଶ ଦେବେ? ମିସେସ୍ ରାଉତ ଆପଣ କୁହନ୍ତୁ, କାରଣ ବର୍ତ୍ତମାନ ଦେଖୁଛୁ ପ୍ରାୟତଃ ବିବାହ ହେଇଯାଉଛି, କିମ୍ବା ଉଭୟ ଉଭୟକୁ ଭଲ ପାଉଛନ୍ତି, ଜାଣୁଛନ୍ତି, ସବୁ କରୁଛନ୍ତି, ବିବାହ ହେଇଯାଉଛି, କିନ୍ତୁ ବିବାହର କେତେ ମାସ ହଉ କି କେତେ ବର୍ଷ ଭିତରେ ପୁଣି ବିବାହ ବିଚ୍ଛେଦ ବି ବହୁତ ଘଟୁଛି, ଯୋଉଟାକି ଆଗେ ଆମେ ସେଟା ଜାଣିପାରୁଥିଲୁ, ସେ ଏକ୍ସପିରିଏନ୍ସ ଆମର ନଥିଲା। ତେବେ ସେମାନଙ୍କୁ କି ପରାମର୍ଶ ଆପଣ ଦେବେ? ସେମାନଙ୍କୁ ପରାମର୍ଶ ଆମର ଗୋଟେ ବଡ଼ ମାନେ ତାଙ୍କର ଗୁରୁଜନ ଭାବରେ ମୁଁ ଏହା ଦେବାକୁ ଚାହେଁ କି ଆମ ବେଳକୁ ଯୋଉ ଥିଲା କି ଆମେ ଏହା ନଥିଲା ଯେ ଆମ ଲାଇଫରେ କିଛି ଦୁଃଖ ନଥିଲା, ଆମେ ବି ବହୁତ ପ୍ରକାର ପାରିବାରିକ ଚ୍ୟାଲେଞ୍ଜେସ୍ ଦେଇକି ଯାଉଥିଲୁ, ଅଭାବ ଦେଇକି ଯାଇଥିଲୁ। ମୁଁ ଯେମିତି ଆମର ଅନୁଭୂତି ମନମାଳିନତା ହେଲେ ବି ନିଜ ଭିତରେ ଆମେ ସମାଧାନ କରୁଥିଲୁ, ଆଉ ସେଟାକୁ ସ୍ୱାମୀ ସ୍ତ୍ରୀ ତ ରହିଲେ ନିଶ୍ଚୟ ହବ, କିନ୍ତୁ ନିଜ ଭିତରେ ସମାଧାନ କେମିତି କରିବେ ନିଶ୍ଚୟ, ସେ ବିଷୟରେ କିଛି ଟିକେ ପରାମର୍ଶ ଦିଅନ୍ତୁ। ହଁ, ତେଣୁକରି ଯେମିତି ଲେଖାଯାଏ ବାକ୍ୟରେ କି ସୂର୍ଯ୍ୟାସ୍ତ ହବା ପୂର୍ବରୁ କ୍ରୋଧ ପରିତ୍ୟାଗ କର, ଆଉ ସେଭଳି ଭାବରେ ଆମ ଭିତରେ ବି ଯେତେବେଳେ ମନମାଳିନତ ହୁଏ ଆମେ କିଛି ସମୟ ରାଗି ଯାଇଥାଉ, ପୁଣି ପୁଣି ନିଜେ ମାନେ ବୁଝି ଯାଇକି ପୁଣି ଆମେ ଦି ଜଣଙ୍କୁ ପରସ୍ପରକୁ ସେ ସବୁ ବିଷୟକୁ ପଛକୁ ରଖିଦେଇକି ପୁଣି ଆଗେଇ ଯାଉ, ଯୋଉଟା କି ମୁଁ ବର୍ତ୍ତମାନର ଯୋଉ ଯୁବପିଢି ବା ଯୋଉମାନେ ବିବାହିତ କରୁଛନ୍ତି ନୂତନ ଦମ୍ପତି କିମ୍ବା ଯୋଉମାନେ କରିବାକୁ ଯାଉଛନ୍ତି, ସେମାନଙ୍କୁ ଏଇଆ ପ୍ରେରଣା ଦେବାକୁ ଚାହେଁ କି କିଛିଟା ବିଷୟରେ ଅଣ୍ଡରଷ୍ଟାଣ୍ଡିଂଟା ତ ବହୁତ ବଡ଼ ବିଷୟ, ପରସ୍ପର ପ୍ରତି ବିଶ୍ୱାସ ରଖିବା ବା ଟ୍ରଷ୍ଟ କରିବାଟା ଗୋଟେ ବଡ଼ ବିଷୟ, ଆଉ ତୃତୀୟ ବିଷୟ ହଉଛି କି କିଛିଟା ବିଷୟକୁ ସହିବାରେ ବି ମଧ୍ୟ ଆବଶ୍ୟକତା ରହିବାର, ଗୋଟେ ପରିବାରକୁ ଯଦି ଆମେ ଗୋଟେ ସୁଖୀ ପରିବାର କରିବାକୁ ଚାହୁଁଛୁ, ପିଲାମାନଙ୍କ ପାଇଁ ଯଦି ଆମେ ଆଦର୍ଶ ପିତାମାତା ହବାକୁ ଚାହୁଁଛୁ, ତେବେ ଆମକୁ କିଛିଟା ସହିବାକୁ ପଡିବ, ଆଉ ସେଇ ଅଣ୍ଡରଷ୍ଟାଣ୍ଡିଂ ଯୋଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କହନ୍ତି ସେଟା ନିହାତି ରହିବାର ଆବଶ୍ୟକତା ନାହିଁ ଯେ ମୋର ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରୁନି ବୋଲି ମୁଁ ଛାଡିକି ଚାଲିଯିବି, କି ଘରେ ଗୋଟେ ଅଶାନ୍ତି ହବ, କି ମୋର ଏଇଟା ଦରକାର, ମତେ ଅବି ଦରକାର କହିଲେ ଅବି, ଆମେ କେତେ ପ୍ରକାର ବିଷୟକୁ ଆଡଜଷ୍ଟ କରିକି ନେଇକି ଚାଲି ଯାଉଥିଲୁ, ଆଉ ସେଇ ଆଡଜଷ୍ଟମେଣ୍ଟ ଯଦି ହେଲା ଆଉ ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିଲା, ଯଦି ପ୍ରଭୁଙ୍କ ଉପରେ ଆମେ ଭରସା ରଖିଲୁ, ସେ ନିଶ୍ଚୟ ଚଳେଇବେ, କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବାକୁ ପଡିବ, ସେଟା ମୋର ତାଙ୍କ ପାଇଁ ଗୋଟେ ଶିକ୍ଷା ହବ। ତେବେ ରେଭରେଣ୍ଡ ରାଉତ ଆପଣ କଣ ପରାମର୍ଶ ଦେବେ ଯୁବପିଢ଼ିଙ୍କୁ? ମୁଁ ବିଶେଷ ଭାବରେ ଯେଉଁମାନେ ନୂତନ ଭାବରେ ବିବାହ କରିଛନ୍ତି ବା କରିବାକୁ ଯାଉଅଛନ୍ତି, ସେମାନଙ୍କୁ ମୁଁ ପ୍ରଥମ ବିଷୟ କହିବି ଯେ ଷ୍ଟାର୍ଟ ୟୋର ଲାଇଫ୍ ୱିଥ୍ ପ୍ରେୟାର, କାରଣ ପ୍ରାର୍ଥନାର ବହୁତ କମି ଆଜି ବୈବାହିକ ଜୀବନରେ ଦେଖାଯାଉଛି। ବାଳକ ଭାବରେ ମୋର ସେଇ ଉଦ୍ବୋଧନ ରହିବ, ଗୋଟେ ସେଇ ପରାମର୍ଶ ରହିବ, ପ୍ରାର୍ଥନାରେ ଆରମ୍ଭ କରନ୍ତୁ, ପ୍ରଥମ ଯୋଉ ପୋଜିସନଟା ପ୍ରଭୁଙ୍କୁ ଦିଅନ୍ତୁ, ପ୍ରଭୁ ସମ୍ଭାଳିବେ। ଦ୍ୱିତୀୟ ବିଷୟ କହିବି, ଗୋଟେ ପୁଅ ଆଉ ଝିଅ ଯେତେବେଳେ ବିବାହ କରି ସାରିଛନ୍ତି, ପିତାମାତା ଭାବରେ ତାଙ୍କ ଲାଇଫ ଭିତରେ ଇଣ୍ଟରଫେର କରିବା ନିମନ୍ତେ ଆମର ଉଚିତ ନୁହେଁ, ପୁଅର ହଉ କି ଝିଅର ହଉ, ପୁଅର ବାପା ମା ହୁଅନ୍ତୁ କି ଝିଅର ବାପା ମା ହୁଅନ୍ତୁ, ସେମାନେ ଯଦି ଇଣ୍ଟରଫେର କଲେ, ସପୋଜ ଝିଅ ଅଲିଅଳି ଭାବରେ ବଢିଛି ଆଉ ସେ ଆସିକିରି ଗୋଟେ ପୁଅ କିଛି କହିଦେଲା, କି ପୁଅର ବାପା କି ମା କିଛି କହିଦେଲା, ସାଙ୍ଗେ ସାଙ୍ଗେ ଗୋଟେ ଆଜିକାଲି ମୋବାଇଲ ଫୋନ ହେଇଗଲାଣି, ସାଙ୍ଗେ ସାଙ୍ଗେ ଫୋନ କରିଦେଉଛନ୍ତି, ଗୋଟେ ଇଏ ହେଲା,
ପୁଅ ଝିଅର ବାପା ମା ସାଙ୍ଗେ ସାଙ୍ଗେ ଗୋଟେ ପିତାମାତା ଭାବରେ ସେମାନେ ଆହୁରି ଇଣ୍ଟରଫେୟର କରିକି ତାକୁ ବଢେଇ ଦଉଛନ୍ତି, ସେଟା ନ କରନ୍ତୁ, ନ କଲେ ଭଲ। କାହିଁକି ନା ଝିଅ ତାର ଆମେ ଝିଅକୁ ଦେଇଛୁ ଆଉ ତାର ଭଲ ମନ୍ଦ ବିଷୟ ସବୁ ସେ ନିଜେ ହ୍ୟାଣ୍ଡଲିଂ କରିପାରିବ। ଆଉ ତାକୁ ପ୍ରଭୁ ଯଦି ବାନ୍ଧିଛନ୍ତି, ଆଦମକୁ ଯଦି ହବା ସହିତ ବାନ୍ଧିଛନ୍ତି, ତେବେ ହବାର ଜୀବନ ଯାହା କିଛି ଆସିଛି ଆଦମ ନିଶ୍ଚୟ ଇଣ୍ଟରଫେୟର କରିଛି, କରିକି ତାକୁ ସଲ୍ଭ ସେମାନେ ଦି ଜଣ କରିଛନ୍ତି। ତେଣୁକରି ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ପୁଅ ଝିଅକୁ ର ଜୀବନରେ ଆମେ ଯଦି ଇଣ୍ଟରଫେୟର କରୁଛୁ, ସେଇ ବିଷୟ ଗୁଡାକ ବହୁତ ବଡ ହେଇଯାଏ, ଯୋଉଟା କି ହବା ଉଚିତ ନ୍ୟାଚୁରାଲି। ତେବେ ଦର୍ଶକଙ୍କୁ ଆପଣ କି ପରାମର୍ଶ ଦେବେ? ମିସେସ୍ ରାଉତ ଆପଣ କୁହନ୍ତୁ ଦର୍ଶକଙ୍କୁ ପରାମର୍ଶ ଦେବେ। ମୋର ଯେଉଁ ଆଜିର ଅନୁଭୂତିରୁ ପଦେ ଯେଉଁ ବିଷୟ ଗୁଡ଼ିକ ଏ ସ୍ଥାନରେ ଆମେ ଆଜି ଚର୍ଚ୍ଚା କଲୁ, ତା ଭିତରୁ ମୋର ଏତିକି ମୁଁ ପରାମର୍ଶ ଦେବାକୁ ଚାହେଁ ଯେ ଆମର ଯେମିତି ଜୀବନରେ ଆମମାନଙ୍କର ଜୀବନଯାତ୍ରାରେ ସବୁବେଳେ ଆମେ ପ୍ରଭୁଙ୍କୁ ସାଙ୍ଗରେ ଧରିକି ଚାଲିବା। ଆଉ ଯଦି ପ୍ରଭୁଙ୍କୁ ଆମେ ଧରିଥିବା, ପ୍ରଭୁ କେବେ ବି ଆମ ହାତ ଛାଡ଼ିବେନି। ହୁଏତ ଆମେ ପ୍ରଭୁଙ୍କର ହାତ କେତେବେଳେ ଛାଡ଼ି ଦେଇଥାଉ, କିନ୍ତୁ ପ୍ରଭୁ ଆମ ହାତ କେବେ ବି ଛାଡ଼ନ୍ତିନି। ସେଥିପାଇଁ ଜୀବନ ନିଜର ପାରିବାରିକ ଜୀବନରେ ହଉ, ନିଜର ବ୍ୟକ୍ତିଗତ ଜୀବନରେ ହଉ, ସମସ୍ୟା ଦୁଃଖ କଷ୍ଟ ତା ଲାଗି ରହିଥିବ, କିନ୍ତୁ ସେ ସବୁ ଭିତରେ ଆମେ ଯଦି ପ୍ରଭୁ ଆମ ସହିତ ଥିବେ, ତେବେ ସବୁ ବିଷୟର କୃତକାର୍ଯ୍ୟ ବା ଉତ୍ତୀର୍ଣ୍ଣ ହେବା ନିମନ୍ତେ ସେ ହିଁ ସାହାଯ୍ୟ କରିବ। ଯୋଉଟାକି ମୋର ଜୀବନର ଅନୁଭୂତିରୁ ମୁଁ ଯାହା ପାଇଛି ପ୍ରଭୁଙ୍କୁ, ଆଉ ମୁଁ ପ୍ରଭୁଙ୍କ ଠାରୁ ସେଇଟା ପାଇଛି, ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଭୁ ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆମର ବିଶ୍ୱାସ ମଧ୍ୟ ରହିଛି। ତେଣୁକରି ଆପଣମାନେ ମଧ୍ୟ ସବୁ ସମୟରେ ପ୍ରଭୁଙ୍କୁ ଧରି ଚାଲନ୍ତୁ, ପ୍ରଭୁ ଆପଣଙ୍କ ହାତ ଧରି ସବୁବେଳେ ଆପଣଙ୍କୁ ପଥ ପ୍ରଦର୍ଶକ ହିଁ ଆଗକୁ ବଢେଇ ନେବେ। ମୋର ଆଜିର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ବାଇବେଲରେ ଦୁଇଟି ବିଷୟ ଯାହାକୁ ମୁଁ ବେଶୀ ପ୍ରାଧାନ୍ୟତା ଦିଏ। ପୁରାତନ ନିୟମରେ ଲେଖା ହେଉଛି ବି ହୋଲି ବିକଜ୍ ଆଇ ଏମ୍ ହୋଲି, ନୂତନ ନିୟମରେ ବି ଲେଖା ହେଉଛି ବି ହୋଲି ବିକଜ୍ ଆଇ ଏମ୍ ହୋଲି। ତେଣୁକରି ପୁରାତନ ନିୟମରୁ ନୂତନ ନିୟମ ପର୍ଯ୍ୟନ୍ତ ସେ ଯେଉଁ ଦୁଇଟି ବିଷୟ କୁହାଯାଉଛି ଯେ ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର, ସମସ୍ତେ ପବିତ୍ରୀକୃତ ହେବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ବିଷୟ ହେଉଛି ଯୋହନ ତାର 8:12 ଲେଖା ହେଉଛି ଯେ ଆଇ ଆମ୍ ଦ ଲାଇଟ୍ ଅଫ୍ ଦ ୱାର୍ଲ୍ଡ, ଆଉ ମାଥ୍ୟୁ ତାର 5 ତାର 14 ବି ଲେଖା ହେଉଛି ୟୁ ଆର୍ ଦ ଲାଇଟ୍ ଅଫ୍ ଦ ୱାର୍ଲ୍ଡ। ତେଣୁ ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ଜ୍ୟୋତି ଯେତେବେଳେ ଆମମାନଙ୍କର ଜୀବନରେ ତାହା ପ୍ରତିଫଳିତ ହେବ, ନିଶ୍ଚୟ ଲୋକମାନେ ମଧ୍ୟ ସେଇ ଜ୍ୟୋତିକୁ ଆପଣାର କରିବେ, ଏବଂ ନିଶ୍ଚୟ ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ। ତେଣୁକରି ଦୁଇଟି ବିଷୟ, ଆମମାନେ ପବିତ୍ର ଜୀବନ କାଟିବା ଏବଂ ଗୋଟେ ଜ୍ୟୋତିଷମ ଏଇ ଅନ୍ଧକାରମୟ ଜଗତରେ ଆଲୋକ ପ୍ରଦାନ କରିବା। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ ଷ୍ଟୁଡ଼ିଓକୁ ଆସି ବହୁତ ସୁନ୍ଦର ସୁନ୍ଦର ନିଜର ମନ ଛୁଆଁ ଅନୁଭୂତି ଆମକୁ ଜଣାଇଛନ୍ତି। ଆମ ଦର୍ଶକମାନଙ୍କୁ ନିଶ୍ଚୟ ଏହା ଅନୁପ୍ରାଣିତ ନିଶ୍ଚୟ କରିଥିବ ବୋଲି ମୋର ବିଶ୍ୱାସ। ସେଥିପାଇଁ ଆପଣ ଦୁଇ ଜଣଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ, ପୁଣି ଥରେ ମୁଁ ସମ୍ପର୍କ ମିଡ଼ିଆକୁ ପ୍ରଡକ୍ସନକୁ ଧନ୍ୟବାଦ ଦେଉଛି, ଆଉ ପୁଣି ଥରେ ବିଶେଷ ଭାବରେ ଅଳକାନନ୍ଦା ଭଉଣୀ ଯେ କି ଆଜି ଆମମାନଙ୍କର ଏଇ ଅନୁଭୂତିରୁ ପଦେ ର ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଆହୁରି ତୁମକୁ ବ୍ୟବହାର କରି ସେ ଗୌରବ ପାଆନ୍ତୁ। ଥ୍ୟାଙ୍କ ୟୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଅତିଥିମାନଙ୍କ ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ଶିକ୍ଷଣୀୟ ମଧ୍ୟ ଏହି ଅନୁଭୂତି ଆପଣମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବ ବୋଲି ମୋର ଆଶା। ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ଶେଷ କରୁଛୁ, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ନିକଟକୁ ନୂଆ ଅତିଥିମାନଙ୍କ ସହିତ ଆମେ ନେଇ ଆସିବୁ ଆମର ଏହି କାର୍ଯ୍ୟକ୍ରମ ଅନୁଭୂତି ପଦକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।